କଣଟା ଏମିତି ଦେଖିଲ ଶ୍ରୀମନ୍ଦିର ଭିତରେ ଯୋଉଥିରେ କି ମାନେ ନିଜକୁ କଣ୍ଟ୍ରୋଲ କରିପାରିଲନି, ଏତେ ବଡ ଷ୍ଟେପ ନେଇଗଲ? ଦେଖନ୍ତୁ, ମୋର ନର୍ମାଲି କାମ ହଉଛି ମୁଁ ଭିଡ଼ିଓ କରୁଛି। ତ ମୋର ଜିନିଷଟା ଯାହା ମୋ ସହିତ ହଉଛି, ମୁଁ ଡେଲିକା ବେସିସରେ ସେଇ ଭିଡ଼ିଓ ହିଁ କରୁଛି। ତମେ ଓପନଲି ତମେ କହୁଛ ଯେ ପଣ୍ଡା ମାନେ ପଇସା ନେଇକିନା ଦର୍ଶନ କରୁଛ? ହଁ, ଏଇଟା 100% କରାଉଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଆପଣ ବି ଯଦି କେବେ ପୁରୀ ଯାଇଥିବେ, ନିହାତି ଦେଖିଥିବେ, ଆଖିରେ ତ ପଡିଥିବ। ଗୋଟେ ମାଟା ଯଦି ତା ଛୁଆକୁ ଧରିକି 2 ଘଣ୍ଟା ବି ଲାଇନରେ ଛିଡା ହଉଛୁ, ସେଇଟା ବହୁତ ତାଙ୍କ ପାଇଁ ବହୁତ। ଆମେ ଧର ଯୋଉ ନର୍ମାଲ ପିଲା, ଆମେ 10 ଘଣ୍ଟା ବି ଛିଡା ହେଇଯିବା, କିଛି ଫରକ ପଡିବନି। ତ ନର୍ମାଲି 7-8 ଘଣ୍ଟା ଛିଡା ହେଲା ପରେ ଜଗାଙ୍କର ଦର୍ଶନଟା ଆମକୁ ମିଳିଲା। କିନ୍ତୁ ଆମ ସାଇଡରେ କଣ ହେଲା, ମାନେ ଜିମ୍ କରୁଥିବା ବାଲା ହାଡା କାଟା ଲୋକ ଗୁଡାକ, ସେମାନେ ଏକ୍ସଟ୍ରା କିଛି ପଇସା ଦେଇକି, ମାନେ ପଣ୍ଡିତ ମାନଙ୍କ ପଛେ ପଛେ ଦେଇକି ସେମାନେ ଭିତରକୁ ପଳଉଛନ୍ତି। ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ସେତେବେଳେ ମ୍ୟାଡାମ ଆପଣଙ୍କୁ ଆଭଏଡ କଲେ। ତାପରେ ଆପଣ ଭିଡିଓଟା ପୋଷ୍ଟ କରିଦେଇଥିଲେ। ଓ ଧରାଯାଉ ମୁଖ୍ୟମନ୍ତ୍ରୀ, ସିଏ ଗୋଟେ ଭିଆଇପି ଲେବୁଲର ଲୋକ, ଗୋଟେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମାନେ ଗୋଟେ କଣ ଭିଆଇପି ଲେବୁଲର ଆକ୍ଚୁଆଲ ଲୋକ। ସେମାନେ 5 ମିନିଟ ବି ଛିଡା ହବା ପାଇଁ ତାଙ୍କର ସାହସ, ମାନେ କଣ, ଟାଇମ ନାହିଁ ତାଙ୍କ ପାଖରେ। ତାଙ୍କ ପାଖରେ ବହୁତ କାମ। ତା ବୋଲି ଥୋଡି ମୁଁ 10,000 ଟଙ୍କା ଦେଇକି ପଳେଇବି, ସେଇଟା କଣ ପସିବଲ କି? ମୁଁ ସେଇ କଥାଟା କହିଲି। ମ୍ୟାଡାମ ବୋଧେ ସେଇଟା ବୁଝିପାରିଲେନି। ମ୍ୟାଡାମ ମତେ ସେଇଭଳିଆ କ୍ୱେଶ୍ଚନ କଲେ। ପୋଲିସ ଷ୍ଟେସନରେ କେସ୍ ହେଇଥିଲା ପୁରୀରେ, ତ ସେ ସେଇଟା କେସ୍ଟା କାହା ଥ୍ରୁରେ କରାଯାଇଥିଲା? ଆକ୍ଚୁଆଲି କେସ୍ଟା ମାନେ ସେମାନେ ଗୋଟେ ଏମିତି ଏରା ଗେରା ମିଡିଆ ବାଲାଙ୍କୁ ଡାକିକି ସେମାନେ ମୋ ନାଁରେ କମ୍ପ୍ଲେନ କରିଥିଲେ। ଏଇଟା ଯୋଉଟା କି ମିଡିଆ ବାଲା କହୁଥିଲେ, ମୁଁ ଶୁଣିଲି ଯେ ଅରବିନ୍ଦ ଦେବ। ପ୍ରଥମ କଥା ହଉଛି ମୋ ନାଁ ଅରବିନ୍ଦ ଦେ। ସେମାନେ ମୋ ନାଁ ବି ଠିକ ସେ ଜାଣିନାହାନ୍ତି, କିନ୍ତୁ ମୋ ନାଁରେ ନ୍ୟୁଜ ବନେଇତେ ପଳେଇଛନ୍ତି। କୋଉଠିକି? ସିଂହଦ୍ୱାର ଥାନାକୁ। ଅରବିନ୍ଦ ଦେବ ସୋସିଆଲ ମିଡିଆରେ ପୁରୀ ମନ୍ଦିରକୁ ଅପପ୍ରଚାର କରି 10 ଲକ୍ଷରୁ ଅଧିକ ଫଲୋଅର୍ସ ଗେନ୍ କରିଛନ୍ତି। ମୋର ସେତେବେଳେ 50,000 ବି ଫଲୋଅର୍ସ ନଥିଲା। ବୋଧେ କେଇଠି 500 ଟଙ୍କା କି 1000 ଟଙ୍କା ତାଙ୍କୁ ଦେଇଥିବେ, ସେତିକି ସେମାନେ ଖାଇଯାଇଛନ୍ତି। ଖାଇଯିବା ପରେ ଯାହା ପାରତା କହିଛନ୍ତି ତାମାନେ ମନରେ। ଆପଣ କହୁଛନ୍ତି ଏରା ଗେରା ମିଡିଆ ବି ଅଛନ୍ତି? ବହୁତ ଅଛନ୍ତି ସେମିତି। ଆଉ ନହେଲେ ଏମିତି ଆପଣ ଦେଖୁନାହାନ୍ତି, ମୋର 10 ଲକ୍ଷ ଫଲୋଅର୍ସ ଏବେ ବି ନାହିଁ, ସେମାନେ କହୁଛନ୍ତି 10 ଲକ୍ଷ ଫଲୋଅର୍ସ ଗେନ୍ କରିଛନ୍ତି। ଏଇଟା ଟୋଟାଲ ମିଡିଆ ବାଲା ପଇସା ଖାଇକି ଭିଡିଓ ବନାନ୍ତି? ହଁ, ବନଉଛନ୍ତି ବୋଲି ତ ସେଇଟା ତ ମତେ ସେମିତି ଲାଗିଲା। ଯଦି ସେମାନେ ରିଏଲ ରେ ଦେଖିକି ଭିଡିଓ ବନେଇଥାନ୍ତେ, ତାହେଲେ ତ କହିଥାନ୍ତେ ଯେ 40,000 ଫଲୋଅର୍ସରୁ ହଁ 41,000 ଫଲୋଅର୍ସ ହେଇଛି କି 50,000ରୁ 51,000 ହେଇଛି ସେଇ ଭିଡିଓ କରିବା ଦ୍ୱାରା। ସେମାନେ କହିବେ ନା 10 ଲକ୍ଷ ଫଲୋଅର୍ସ ଗେନ୍ ହେଇଛି, ଏତେ ମିଛ। ତ ଆମେ ବି ଟ୍ରାଏ କରୁଥିଲେ ଯେ ଆମକୁ ମାଇକଟା ମାନେ ଦେବେ ବୋଲି। ଆମେ ହାତ ହଲେଇଲେ, ଡାକିଲେ, ଯୋଉମାନେ ଆମ ପାଖରେ ଛିଡା ହେଇଥିଲେ, ଭାଇ, ମାଇକଟା ଟିକେ ଆଣିଦିଅ। ହଁ ହଁ, ଆଣୁଛୁ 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 କହିକି ସରିଗଲା। 3.5 ଘଣ୍ଟା ପଳେଇଲା, ମିଟିଂ ସରିଗଲା, କିନ୍ତୁ ଆମେ ମାଇକ ପାଇଲେ। କଣ ସେ ନିଜକୁ ପ୍ରମୋଟ କରିବା ପାଇଁ କିନା ମିଟଅପ୍ ଟା କରେଇଥିଲେ? ସୋସିଆଲ ମିଡିଆରେ ବହୁତ ଇନକମ୍ ଆଉ ଅଲଗା ଲୋକମାନଙ୍କର ହଉଛି ବହୁତ। ତମର କେତେ ଇନକମ୍ ହଉଛି? ଗୋଟେ ମନ୍ଥଲି ଆପ୍ରୋକ୍ସ କେତେ ତମେ ଇନକମ୍ କରୁଥିବ ସୋସିଆଲ ମିଡିଆରେ? ମୋର ମନ୍ଥଲି ମାନେ ଏଭରେଜ ଯଦି ଆପଣ ଧରିବେ ତମର ଗୋଟେ ବହୁତ ସୁନ୍ଦର ଗ୍ରୁପ ଟେ ଥିଲା ରେ। ହଁ, ବହୁତ ସୁନ୍ଦର ଗ୍ରୁପ ଥିଲା। ସେ ଗ୍ରୁପ ଭାଙ୍ଗିଲା କଣ ପାଇଁ? ସେ ଗ୍ରୁପ ଆକ୍ଚୁଆଲି ଭାଙ୍ଗିଗଲା, ମାନେ ଟିକେ ପଡିଲାନି, ମାନେ ଦି ଦି ଜଣ ଯୋଉ ଲିଡର ଥିଲେ, ମାନେ ଆସ୍ତେ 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 ପଡିଲାଣି, ଡିଷ୍ଟର୍ବାନ୍ସ ହେଲା। ଲିଡର କୋଉ ଦି ଜଣ ଥିଲେ? ଅମୃତାଂଶୁ ଭାଇ, ମନୋଜ ଭାଇ। PSA Talks. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି ପିଏସଏ ଟକ୍ସ ଚ୍ୟାନେଲ ବାय ପିଏସଏ ଏଣ୍ଟରଟେନମେଣ୍ଟ କୁ। ଆଜି ମୋ ସହିତ ଯୋଉ ଗେଷ୍ଟ ଅଛନ୍ତି, ନନ୍ ଅଦର ଦେନ୍ ଆମ ୟୁଥ ମାନଙ୍କର ଆଇକନ୍ କହିଲେ କିଛି ଭୁଲ ହବନି। ଯେତେବେଳେ କେହି ଯୋଉ ପ୍ରସ୍ତାବକୁ ନେଇକିନା ପାଟି ଖୋଲି ପାରିନଥିଲେ, ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ନ ଡରି ନିଜର ପ୍ରସ୍ତାବକୁ ରଖିଛନ୍ତି। କୁହାଯାଉଛି ନା, ଯେମିତି କି ଜେନଜି ମାନେ ଟିକେ ଏବେ ଅପଗ୍ରେଡ ହଉଛନ୍ତି ଧୀରେ ଧୀରେ ଆଣ୍ଡ ବହୁତ ଆଗକୁ ବଢି ବଢି ଚାଲିଛନ୍ତି, ତ ସିଏ ତାଙ୍କ ଭିତରୁ ଜଣେ। ଆଣ୍ଡ ସେ ଜଣେ ବହୁତ ଭଲ ଆକ୍ଟିଂ ଆକ୍ଟିଂରେ ବି ସେ ବହୁତ ଭଲ and he is a very good comedian। ତ ଚାଲନ୍ତୁ ଆମେ ତାଙ୍କୁ welcome କରିବା। ନନ୍ ଅଦର ଦ୍ୟାନ୍ ମୋ ସହିତ ଅଛନ୍ତି ବାଲେଶ୍ୱର ଟୋକା ଅରବିନ୍ଦ ଦେ। ହାଇ ଅରବିନ୍ଦ, welcome to PSA Talks। କେମିତି ଅଛ ଫାର୍ଷ୍ଟ? ନମସ୍କାର ମ୍ୟାଡାମ। ନମସ୍କାର, କେମିତି ଅଛ? ଭଲ ଅଛି। ଗୋଟେ ବହୁତ ସାହସିକତାର କାମ କରିକିନା ଲାଇମ୍ ଲାଇଟ୍ କୁ ଆସିଛ, ବହୁତ ଲୋକ ଚିହ୍ନିଛନ୍ତି। ତ ମୁଁ ତମ ପାଷ୍ଟ ଲାଇଫ ବିଷୟରେ ଜାଣିବା ଆଗରୁ ପ୍ରେଜେଣ୍ଟରେ ତମେ ଯାହା ଯାହା କରିଯାଇଛ, ତା ବିଷୟରେ ଫାର୍ଷ୍ଟ ଅଫ ଅଲ୍ ଆମେ ଡିସ୍କସନ କରିବା। ତ ରିସେଣ୍ଟ ତମେ ବହୁତ ମାନେ ସାହସିକତାର ସହିତ ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଛିଡା ହେଇ ଗୋଟେ ଟପିକ ରଖିଥିଲେ, ଯୋଉଟା କି ଜଗନ୍ନାଥ ମନ୍ଦିରରେ ସ୍ପେଶାଲ ଦର୍ଶନ ବନ୍ଦ କରାଯାଉ, ଅନ୍ୟ ଦର୍ଶନାର୍ଥୀ ମାନେ ବହୁତ ପ୍ରୋବ୍ଲେମ ରେ ଫେସ୍ କରୁଛନ୍ତି। ତ ଏଇ ସବୁ ଜିନିଷ ମାନେ ଭିତରୁ ଏତେ ସାହସ ଫାର୍ଷ୍ଟ ଅଫ ଅଲ୍ କେମିତି ଆସିଲା, ସେଟା ତ first point. Second thing is ତମେ କଣଟା ଏମିତି ଦେଖିଲ ଶ୍ରୀମନ୍ଦିର ଭିତରେ ଯୋଉଥିରେ କି ମାନେ ନିଜକୁ କଣ୍ଟ୍ରୋଲ କରିପାରିଲନି, ଏତେ ବଡ ଷ୍ଟେପ ନେଇଗଲ? ଦେଖନ୍ତୁ, ମୋର ନର୍ମାଲି କାମ ହଉଛି ମୁଁ ଭିଡିଓ କରୁଛି। ତ ମୋର ଜିନିଷଟା ଯାହା ମୋ ସହିତ ହଉଛି, ମୁଁ ଡେଲିକା ବେସିସରେ ସେଇ ଭିଡିଓ ହିଁ କରୁଛି। ତ ସେଠି ବି ମୋ ସହିତ ଯାହା ହେଲା, ମୁଁ ବାସ୍ ସେହା ହିଁ କଲି। କିନ୍ତୁ ଜିନିଷଟା ହଉଛି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ ବାଲେଶ୍ୱର, ତା 2 ଦିନ ପୂର୍ବରୁ ହିଁ ମୁଁ ପୁରୀ ଆସିଥିଲି। ତ ସେ ସେମ୍ ଜିନିଷ ମୋ ପାଖରେ ଘଟଣାଟା ଘଟିଛି। ମୁଁ ସେଇ ଜାଗାରେ ବି ଭିଡିଓ କରିକି ଯାଇଛି। ତ ଯେହେତୁ ସେଠି ଗୋଟେ ସୁଯୋଗ ମିଳିଲା, ମ୍ୟାଡାମ ସମସ୍ତେ କହିଲେ ଯେ ଆଉ ଯାହାର ଯାହା କ୍ୱେଶ୍ଚନ ଅଛି ପଚାର। ତ ସମସ୍ତେ ନର୍ମାଲି ଯିଏ ଯାହା ପର୍ସନାଲ କଥା ପଚାରୁଥିଲେ। ମତେ କିନ୍ତୁ ଆଇଡିଆ, ମାନେ ମୋ ମାଇଣ୍ଡରେ ଆସିଲା ଯେ ନା, ମୁଁ ସେଇ କଥାଟା ହିଁ ପଚାରିବି। ତ ସେଇ କଥାଟା ମ୍ୟାଡାମକୁ ପଚାରିଲି। ତମେ କଣ ପ୍ରୋବ୍ଲେମ ଫେସ୍ କଲ ପୁରୀରେ? ପ୍ରୋବ୍ଲେମ ଟା ହଉଛି ଏଇଟା, ମାନେ ଦେଖନ୍ତୁ, ସେତେବେଳେ ବହୁତ ଭିଡ ହଉଥାଏ। ତ ଗୋଟେ ଜିନିଷଟା ହଉଛି, ଗୋଟେ ମାଟା ଯଦି ତା ଛୁଆକୁ ଧରିକି 2 ଘଣ୍ଟା ବି ଲାଇନ ରେ ଛିଡା ହଉଛୁ, ସେଟା ବହୁତ, ତାଙ୍କ ପାଇଁ ବହୁତ। ଆମେ ଧର ଯୋଉ ନର୍ମାଲ ପିଲା, ଆମେ 10 ଘଣ୍ଟା ବି ଛିଡା ହେଇଯିବା, କିଛି ଫରକ ପଡିବନି। ତ ନର୍ମାଲି 7-8 ଘଣ୍ଟା ଛିଡା ହେଲା ପରେ ଜଗାଙ୍କର ଦର୍ଶନଟା ଆମକୁ ମିଳିଲା। କିନ୍ତୁ ଆମ ସାଇଡ ରେ କଣ ହେଲା, ମାନେ ଜିମ୍ କରୁଥିବା ବାଲା ହାଡା କାଟା ଲୋକ ଗୁଡାକ, ସେମାନେ ଏକ୍ସଟ୍ରା କିଛି ପଇସା ଦେଇକି, ମାନେ ପଣ୍ଡିତ ମାନଙ୍କ ପଛେ ପଛେ ଦେଇକି ସେମାନେ ଭିତରକୁ ପଳଉଛନ୍ତି। ତ ଭିତରକୁ ଯିବା ଦ୍ଵାରା ଅସୁବିଧାଟା କଣ ହଉଛି? ସେଠି ଭିଡ ହଉଛି। ଆମେ ଭାବୁଛେ ଆମେ କାହିଁକି ଏଠି ଲାଇନ ରେ ଛିଡା ହେଇଛେ। ଆରେ, ସେଠି ଫାଙ୍କା ହେଲେ ସିନା ଏଠୁ ଆମକୁ ଛାଡିବେ। ସେଠି ତ ତାର ଭିଡ ଭିଡ ଏଥିପାଇଁ ହଉଛି କାହିଁକି ନା ସବୁ ପଇସା ଦେଇକି ଭିତରକୁ ପଶି ଯାଉଛନ୍ତି। ତ ଆମେ ଲାଇନ ରେ ଛିଡା ହଉଛେ। ସେଇ ଜିନିଷଟା ମୁଁ ଯେତେବେଳେ ଦେଖିଲି, ସେଇ କଥାଟା ହିଁ ମୁଁ କହିଲି। ତମେ ଓପନଲି ତମେ କହୁଛ ଯେ ପଣ୍ଡା ମାନେ ପଇସା ନେଇକିନା ଦର୍ଶନ କରୁଛନ୍ତି? ହଁ, ଏଇଟା 100% କରାଉଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଆପଣ ବି ଯଦି କେବେ ପୁରୀ ଯାଇଥିବେ, ନିହାତି ଦେଖିଥିବେ, ଆଖିରେ ତ ପଡିଥିବ। ଏଇଠି ବି ଯେତିକି ଜଣ ଭାଇମାନେ ଅଛନ୍ତି, ସେମାନେ ବି ଯଦି କେବେ ପୁରୀ ଯାଇଥିବେ, ନିହାତି 100% ସେ ଜିନିଷଟା ଦେଖିଥିବେ। ତାପରେ ତା ପାଇଁ ଯେତେବେଳେ ତମେ ସ୍ୱର ଉଠେଇଲ, ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କହିଲ, ମନ ଭିତରେ ସାହସ କେମିତି ଥିଲା? ଏତେ ବଡ ଟପିକ ଟା ଏଇଠି ମାନେ ଏଇନେ ସରକାର ଉପରକୁ କଥା ପଳେଇ ଆସିଲା ଡାଇରେକ୍ଟ। ଆକ୍ଚୁଆଲି କଥାଟା ହଉଛି, ତା ଆଗରୁ ମୋର ସାହସ ସେଥିପାଇଁ ଆସିଯାଇଥିଲା, ମାନେ ଆମେ ସବୁ ଯୋଉ ବସିଥିଲେ, ତ ମ୍ୟାଡାମ ମ୍ୟାଡାମ ମାନେ ପ୍ରଥମ ପଚାରିଲେ ଯେ ସରକାରର କଣ ଜିନିଷ ଏବେ ଭଲ ଲାଗୁଛି ଆପଣଙ୍କୁ? ମୁଁ ସେଠି ମାନେ ବସିକି କହିଲି ସୁଭଦ୍ରା ଯୋଜନା ହେଲା। ତ ସୁଭଦ୍ରା ଯୋଜନା ଯୋଉ କହିଲି, ସେଠି ସମସ୍ତେ ହସିଲେ। ମାନେ ସେଟା ଗୋଟେ ମଜା ଫନି ୱେରେ। ସେଇ ମାନେ ସେଇଠୁ ସାହସଟା ବୁଷ୍ଟ ହେଇଯାଇଥିଲା। ସେ କହିଲେ କାହିଁକି? ମୁଁ କହିଲି, ଯେହେତୁ ଆଗରୁ ମୋ ବୋଉକୁ ମୁଁ ପଇସା ଦଉଥିଲି, ଏବେ ମୋ ବୋଉ ସୁଭଦ୍ରା ଯୋଜନା ପାଇଲା ବେଳକୁ ମତେ ସେ 500 ଟଙ୍କା, 1000 ଟଙ୍କା ହାତ ଖର୍ଚ୍ଚ ଦଉଛି। ସେଥିପାଇଁ ମତେ ଭଲ ଲାଗୁଛି ଯେ ସରକାରଙ୍କର ସୁଭଦ୍ରା ଯୋଜନାଟା। ତ ସେଇ ଯୋଉ ଗୋଟେ ସାହସ ଆସିଯାଇଥିଲା, ଗୋଟେ ଫ୍ଲୋ ଫ୍ଲୋରେ କହିଦେଇଛି ଆଉ। ସେ କହିଲା ପରେ ତାଙ୍କ ରିଆକ୍ସନ କଣ ଥିଲା ସେଠି? ତାଙ୍କ ରିଆକ୍ସନ, ସିଏ ମାନେ ଗୋଟେ ଆନ୍ସର ଟା ଗୋଟେ ଅଲଗା ଦେଇଥିଲେ। ସିଏ ଏମିତି ଆନ୍ସର ଦେଇଥିଲେ ଯେ ଆଚ୍ଛା, ତମେ ଆଜି ନର୍ମାଲ ଅଛ, ତମେ ଧର ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ଭିଆଇପି ହେଇଯିବ, ସେତେବେଳେ ତମେ କଣ 10 ଘଣ୍ଟା ଲାଇନ ରେ ଛିଡା ହେଇକି ଯାଇପାରିବ କି? ସିଏ ମତେ ଓଲଟା ଏଇ କ୍ୱେଶ୍ଚନ ଟା କଲେ। ମୁଁ କହିଲି, ମ୍ୟାଡାମ, ମୁଁ ସେଇମାନଙ୍କ କଥା କହୁନାହିଁ, ମାନେ ଯୋଉମାନେ ନର୍ମାଲ ଲୋକ। ଧରାଯାଉ ଧରାଯାଉ ମୁଖ୍ୟମନ୍ତ୍ରୀ, ସିଏ ଗୋଟେ ଭିଆଇପି ଲେବୁଲର ଲୋକ, ଗୋଟେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମାନେ ଗୋଟେ କଣ ଭିଆଇପି ଲେବୁଲର ଆକ୍ଚୁଆଲ ଲୋକ। ସେମାନେ 5 ମିନିଟ ବି ଛିଡା ହବା ପାଇଁ ତାଙ୍କର ସାହସ, ମାନେ କଣ, ଟାଇମ ନାହିଁ ତାଙ୍କ ପାଖରେ। ତାଙ୍କ ପାଖରେ ବହୁତ କାମ। ତା ବୋଲି ଥୋଡି ମୁଁ 10,000 ଟଙ୍କା ଦେଇକି ପଳେଇବି, ସେଇଟା କଣ ପସିବଲ କି? ମୁଁ ସେଇ କଥାଟା କହିଲି। ମ୍ୟାଡାମ ବୋଧେ ସେଇଟା ବୁଝିପାରିଲେନି। ମ୍ୟାଡାମ ମତେ ସେଇଭଳିଆ କ୍ୱେଶ୍ଚନ କଲେ। ତାପରେ ତାପର ସିଚୁଏସନ କଣ ଥିଲା ସେଠୁ? ତମେ ପଳେଇ ଆସିଥିଲ? ମାନେ ସେଇ ଉପମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେ କଥାଟାକୁ ତାପରେ ସେଟା ଆକ୍ଚୁଆଲି ଆଭଏଡ କରିଦେଲେ। ଆଭଏଡ କରିକି ଅଲଗା ଟପିକ କୁ ପଳେଇଲେ। ତ ସେ ଟପିକ ସେଠି କ୍ଲୋଜ ହେଇଗଲା। କିନ୍ତୁ ମୁଁ ଯେହେତୁ ରେକର୍ଡିଂ ଟା କରିଥିଲି, ମୋ ପାଖରେ ଯେ ଭାଇଟା ବସିଥିଲା, ମୁଁ ତାକୁ ରେକର୍ଡିଂ କରିବା ପାଇଁ କହିଥିଲି। ତ ସେଇଟାକୁ ମୁଁ ଆସିକି ସୋସିଆଲ ମିଡିଆରେ ଛାଡିଦେଲି। ତାପରେ ଯୋଉ କମେଣ୍ଟ, ମାନେ କି କମେଣ୍ଟ ଆସିଲା! ମାନେ ଗାଳି ତାଳି ସହିତ କଣ କମେଣ୍ଟ? ତାଳି ହିଁ ଆସୁଥାଏ। ମାନେ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ କୁ ଲୋକ ଟିକେ ଖରାପ କହୁଥିଲେ। ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ସେତେବେଳେ ମ୍ୟାଡାମ ଆପଣଙ୍କୁ ଆଭଏଡ କଲେ। ତାପରେ ଆପଣ ଭିଡିଓ ଟା ପୋଷ୍ଟ କରିଦେଇଥିଲେ? ମ୍ୟାଡାମ ମତେ ଆଭଏଡ କରିନଥିଲେ। ତାପରେ ତ ଆମେ ଫଟୋ ଫଟୋ ବି ସବୁ ଉଠେଇଲେ। ମ୍ୟାଡାମ ସେ ଟପିକ ଟାକୁ ଆଭଏଡ କରିଥିଲେ ସେ। କ୍ୱେଶ୍ଚିନ୍ ଟାକୁ ତମର କ୍ୱେଶ୍ଚିନ୍ ଟାକୁ ଆଭଏଡ କଲେ। ବଟ୍ ତାପରେ ତମର ବହୁତ ସାରା କଣ୍ଟ୍ରୋଭର୍ସି ହେଲା। ତମ ନାଁରେ କେସ୍ ଦିଆଯାଇଥିଲା। ହଁ, ହଁ, ହଁ। ପୋଲିସ ଷ୍ଟେସନରେ କେସ୍ ହେଇଥିଲା ପୁରୀରେ। ତ ସେ ସେଇଟା କେସ୍ ଟା କାହା ଥ୍ରୁ ରେ କରାଯାଇଥିଲା? ଆକ୍ଚୁଆଲି କେସ୍ ଟା ମାନେ ସେମାନେ ଗୋଟେ ଏମିତି ଏରା ଗେରା ମିଡିଆ ବାଲାଙ୍କୁ ଡାକିକି ସେମାନେ ମୋ ନାଁରେ କମ୍ପ୍ଲେନ କରିଥିଲେ। ଏଇଟା ଯୋଉଟା କି ମିଡିଆ ବାଲା କହୁଥିଲେ, ମୁଁ ଶୁଣିଲି ଯେ ଅରବିନ୍ଦ ଦେବ। ପ୍ରଥମ କଥା ହଉଛି, ମୋ ନାଁ ଅରବିନ୍ଦ ଦେ। ସେମାନେ ମୋ ନାଁ ବି ଠିକ ସେ ଜାଣିନାହାନ୍ତି, କିନ୍ତୁ ମୋ ନାଁରେ ନ୍ୟୁଜ ବନେଇତେ ପଳେଇଛନ୍ତି। କୋଉଠିକି? ସିଂହଦ୍ୱାର ଥାନାକୁ। ଅରବିନ୍ଦ ଦେବ ସୋସିଆଲ ମିଡିଆରେ ପୁରୀ ମନ୍ଦିରକୁ ଅପପ୍ରଚାର କରି 10 ଲକ୍ଷରୁ ଅଧିକ ଫଲୋଅର୍ସ ଗେନ୍ କରିଛନ୍ତି। ମୋର ସେତେବେଳେ 50,000 ବି ଫଲୋଅର୍ସ ନଥିଲା। ମାନେ ଏତେ ମିଛ। ବୋଧେ କେଇଠି 500 ଟଙ୍କା କି 1000 ଟଙ୍କା ତାଙ୍କୁ ଦେଇଥିବେ, ସେତିକି ସେମାନେ ଖାଇଯାଇଛନ୍ତି। ଖାଇଯିବା ପରେ ଯାହା ପାର୍ତା କହିଛନ୍ତି ତାମାନେ ମୋ ନାଁରେ। ଆପଣ କହୁଛନ୍ତି ଏରା ଗେରା ମିଡିଆ ବି ଅଛନ୍ତି? ବହୁତ ଅଛନ୍ତି ସେମିତି। ଆଉ ନହେଲେ ଏମିତି ଆପଣ ଦେଖୁନାହାନ୍ତି, ମୋର 10 ଲକ୍ଷ ଫଲୋଅର୍ସ ଏବେ ବି ନାହିଁ। ସେମାନେ କହୁଛନ୍ତି 10 ଲକ୍ଷ ଫଲୋଅର୍ସ ଗେନ୍ କରିଛନ୍ତି। ଏଇଟା ଟୋଟାଲ ମିଛ କଥା ନୁହଁ? ସେମାନେ ଦେଖି ବି ନଥିବେ ମୋ ଆଇଡି। ମିଡିଆ ବାଲା ପଇସା ଖାଇକି ଭିଡିଓ ବନାନ୍ତି? ହଁ, ବନଉଛନ୍ତି ବୋଲି ତ ସେଇଟା ତ ମତେ ସେମିତି ଲାଗିଲା। ଯଦି ସେମାନେ ରିଏଲ ରେ ଦେଖିକି ଭିଡିଓ ବନେଇଥାନ୍ତେ, ତାହେଲେ ତ କହିଥାନ୍ତେ ଯେ 40,000 ଫଲୋଅର୍ସ ରୁ ହଁ 41,000 ଫଲୋଅର୍ସ ହେଇଛି କି 50,000 ରୁ 51,000 ହେଇଛି ସେଇ ଭିଡିଓ କରିବା ଦ୍ଵାରା। ସେମାନେ କହିବେ ନା 10 ଲକ୍ଷ ଫଲୋଅର୍ସ ଗେନ୍ ହେଇଛି। ଏତେ ମିଛ। ତାହେଲେ 10 ଲକ୍ଷ ଫଲୋଅର୍ସ ଏବେ ହେଇଗଲାଣି? 10 ଲକ୍ଷ ଫଲୋଅର୍ସ ସ୍ୱପ୍ନ। 10 ଲକ୍ଷ, ଲକ୍ଷେ ବି ଫଲୋଅର୍ସ ହେଇନାହିଁ, 10 ଲକ୍ଷ ଫଲୋଅର୍ସ ତ ସ୍ୱପ୍ନ। ତାମାନେ ତ ସେମାନେ ତମର ୱେଲ ୱିଶର୍ସ ନା, ଆଗକୁ ତମ ଭବିଷ୍ୟତଟା ଦେଖି ଦେଇଛନ୍ତି। ଭବିଷ୍ୟତ ସେଇଟା ଥୋଡି କହିଥାନ୍ତେ ଯେ ଅରବିନ୍ଦ ଦେବଙ୍କ ଫ୍ୟୁଚର ଦେଖା ହଉଛି 10 ଲକ୍ଷ ଫଲୋଅର୍ସ, ସେଟା ଆଚ୍ଛା, ସେମାନେ ଆପଣଙ୍କର ନାଁଟା ହେଲା ଅରବିନ୍ଦ ଦେବ ନା ଦେ? ଅରବିନ୍ଦ ଦେ। ସେମାନେ ମୋ ନାଁ ବି ଠିକ ସେ ଜାଣିନାହାନ୍ତି, ସେମାନେ ନ୍ୟୁଜ ବୋଲେ ତ ପଳେଇ ଯାଇଛନ୍ତି। ଓକେ, ଯୋଉ ଏରା ଗେରା ମିଡିଆ ଆପଣ ଏବେ କହିଲେ, ତ ତାଙ୍କୁ କଣ କହିବା ପାଇଁ ଚାହିଁବେ? ତାଙ୍କୁ ଗୋଟେ କଣ କୁହନ୍ତିନି ନା, ଗୋଟେ କଣ ଗୋଡି ମିଡିଆ ନା କଣ ଗୋଟେ କୁହନ୍ତି, ସେମାନେ ସେଇଥିରେ ଯାଉଛନ୍ତି। ଗୋଡି ମିଡିଆ ନା କଣ ଗୋଟେ କୁହନ୍ତି, ସେମାନେ ସେଇଥିରେ ହିଁ ଯାଉଛନ୍ତି। ହିନ୍ଦୀ ଚ୍ୟାନେଲ ବି ସେଥିରେ ଜଣେ ଥିଲା, ମାନେ ହିନ୍ଦୀ ଚ୍ୟାନେଲ ବାଲା ବି ଏମିତି ସବୁ ମାନେ ନ୍ୟୁଜ ବନଉଛନ୍ତି। ଆଚ୍ଛା, ତାପରେ କଣ କଣ୍ଟ୍ରୋଭର୍ସି କୋଉ ମୋଡ ନେଲା? ଚ୍ୟାନେଲ ଆପଣଙ୍କର କଣ ଷ୍ଟ୍ରାଇକ୍ ବ୍ରେକ୍ ଆସିଥିଲା ବୋଲି? ହଁ, ଚ୍ୟାନେଲ ମୋର ପ୍ରଥମ ରେଷ୍ଟ୍ରିକ୍ସନ ଲାଗିଲା, ତାପରେ ଆଇଡି ସସ୍ପେଣ୍ଡ ହେଇଗଲା। ଏଇଟା ବାକି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ହେଇନଥିଲା, ଏଇଟା ବୋଧେ କିଛି ଲୋକ ଲୋକାଲ ଉପରେ ବହୁତ ମାତ୍ରାରେ ରିପୋର୍ଟ ମାରିକି ମତେ ଲାଗିଲା ଯେ ଏମିତି ପ୍ରୋବ୍ଲେମଟା ହେଲା, ଯାହା ଫଳରେ ମୁଁ ତାପରେ ଆପିଲ କଲି। ମୋର ଯେହେତୁ ନିଜର ସେଟା, ମୋ ନିଜ ଡକୁମେଣ୍ଟ ଦେଲା ପରେ ଇନଷ୍ଟାଗ୍ରାମ ଭେରିଫାଇ କରିକି ଆଇଡି ଦେଇଦେଲା। କିନ୍ତୁ 3-4 ଦିନ ମୋର ମାନେ ଆଇଡି ସସ୍ପେଣ୍ଡ ହେଇଯାଇଥିଲା। ସେତେବେଳେ କଷ୍ଟ ଲାଗିଥିଲା? ସେତେବେଳେ କଷ୍ଟ, ସେଇଟା କଷ୍ଟ, ସେଇଟା ବହୁତ କଷ୍ଟ। ସେଇଟା ଗୋଟେ ନର୍ମାଲ କଷ୍ଟ ନୁହଁ, କାହିଁକି ନା ଆମର ବହୁତ ଜିନିଷ ପରେ ମୁଁ ପର୍ସନାଲ ଆଇଡି ବନେଇକି ସେଥିରେ ଭିଡିଓ ବଗେରା କରୁଛି, ଯାହା ବି ଧରାଯାଉ, ସେଟା ଗୋଟେ ନିଜର ଖୁସି ପାଇଁ। ଆଉ ଯଦି ଆପଣଙ୍କର ଏକାଥରେ 50-60 ହଜାର ବାଲା ଆଇଡି କୁ ଉଡେଇ ଦେବେ, ତାହେଲେ କେମିତି ଲାଗିବ ଭାବୁନାହାନ୍ତି? ସେଇ ଯୋଉ 4 ଦିନର ମାନେ ତ ଯାହା ବି ତମ ଉପରେ ବିତିଥିବ, ମାନେ ସେଇଟାର ସେଇ ଫିଲିଙ୍ଗସ ଟା କେମିତି ଥିଲା ତମର? ମୁଁ ସେଇ 4 ଦିନରେ ଏତେ ଭଲସେ କାହା ସହିତ କଥା ହେଇନାହିଁ। ମୁଁ ପୁରା ରୁମ ରେ ଥିଲି, ତାପରେ ଖାଲି ଜଣେ ଦି ଜଣଙ୍କ ସହିତ ହିଁ କଥା ହଉଥାଏ ବାସ୍, ଯେ କେତେବେଳେ ଆଇଡି ଫେରିବ। ମୁଁ ସବୁବେଳେ ସେଇ ଇନଷ୍ଟାଗ୍ରାମ କୁ ଯାଇକି ଦେଖୁଥାଏ, ଏପିଲ କରୁଥାଏ। ଏପିଲ ଯେତେବେଳେ ହଉନଥାଏ, ସବୁ ଡକୁମେଣ୍ଟ ସେଇଭଳିଆ ହିଁ ଚାଲି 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 ଯାଉ 3 ଦିନ ପରେ ଆସିଲା। ମୁଁ ତାପରେ ମାର୍କେଟକୁ ବାହାରିଲି। ଓକେ, ସେତିକିରେ ବି ତମ କଣ୍ଟ୍ରୋଭର୍ସି ସରିନଥିଲା। ତାପରେ ମୁଁ ତମର ଗୋଟେ ଭିଡିଓ ଦେଖିଥିଲି, ଯୋଉଥିରେ କି ତମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲ, ଗୋଟେ ଇନଫ୍ଲୁଏନ୍ସର ମିଟ୍ ହେଇଥିଲା। ଆଜ୍ଞା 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 ଫାର୍ଷ୍ଟ ଟାଇମ ପାଇଁ ଓଡିଶାରେ ହେଲା ସେଟା। ବଟ୍ ସେଠି ତମେ ଗୋଟେ ଭିଡିଓ କରିଥିଲ କି ମୁଖ୍ୟମନ୍ତ୍ରୀ ଆମ ସହିତ ସେଠି କଥା ହେଲେନି। ହଁ, ନା ନା, ଆମ ସହିତ କଥା ହେଲେନି ମାନେ କଥା ହେଇଛନ୍ତି, କିନ୍ତୁ ଟୋଟାଲ 8 ଜଣଙ୍କ ସହିତ ସେ କଥା ହେଇଛନ୍ତି। ଆଉ ଯୋଉ 8 ଜଣଙ୍କ ସହିତ କଥା ହେଇଛନ୍ତି, ସେମାନେ ସେମିତି ନୁହଁ ଯେ ସେମାନେ ତାଙ୍କ ପର୍ସନାଲ ଲୋକ, ସେମିତି ନୁହଁ। କିନ୍ତୁ ଦେଖନ୍ତୁ, ଯେହେତୁ ଗୋଟେ ସଭାରେ ବହୁତ ଜଣ ବସିଛନ୍ତି, ତ ସମସ୍ତଙ୍କୁ ମାଇକ୍ ଦିଆ ହଉଥିଲା। ତ ଆମେ ବି ଟ୍ରାଏ କରୁଥିଲେ ଯେ ଆମକୁ ମାଇକ୍ ଟା ମାନେ ଦେବେ ବୋଲି। ଆମେ ହାତ ହଲେଇଲେ, ଡାକିଲେ, ଯୋଉମାନେ ଆମ ପାଖରେ ଛିଡା ହେଇଥିଲେ, ଭାଇ, ମାଇକ୍ ଟା ଟିକେ ଆଣିଦିଅ। ହଁ, ଆଣୁଛୁ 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 କହିକି ସରିଗଲା। 3.5 ଘଣ୍ଟା ପଳେଇଲା, ମିଟିଂ ସରିଗଲା, କିନ୍ତୁ ଆମେ ମାଇକ୍ ପାଇଲେନି। ତାପରେ ମୁଁ ସେଇ ଭିଡିଓଟାକୁ କରିଥିଲି ଯେ ଆମକୁ ମାଇକ୍ ମିଳିଲାନି, ଆଉ ଗୋଟେ ବହୁତ କଷ୍ଟ ଲାଗିଲା। ମୁଖ୍ୟମନ୍ତ୍ରୀଙ୍କୁ କିଛି କହିବାର ଥିଲା ଆପଣଙ୍କୁ? ହଁ, କହିବାର ଥିଲା। ତ ମୁଁ ଚାହିଁବି ଭିଡିଓ ସାମ୍ନାରେ, ମାନେ ଭିଡିଓରେ ଆପଣ କହିଦିଅନ୍ତୁ, ଆମେ ଟ୍ରାଏ କରିବୁ ତାଙ୍କ ପାଖରେ ପହଞ୍ଚିବୁ। ନା ନା, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଚୁଆଲି ସେତେବେଳେ ମୁଁ କଣ କହିଥାନ୍ତି, ମତେ କାଷ୍ଟ ବିଷୟରେ ବୋଧେ ମୁଁ କହିଥାନ୍ତି ବୋଲି ସେତେବେଳେ ମୁଁ ମାନେ ମୋ ମାଇଣ୍ଡରେ ଥିଲା ଯେ ସେ କାଷ୍ଟ ଜିନିଷଟା ଅଛି, ସେଟା କାହିଁକି, ସେଟା କଣ ଚେଞ୍ଜ ହେଇପାରିବନି କି, ସେଇ ଉପରେ ମୁଁ ପଚାରିଥାନ୍ତି ଜିନିଷଟା। କିନ୍ତୁ ମାଇକ୍ ଟା ଦେଇଥିଲେ ମାନେ ଫ୍ଲୋରରେ। ଆଚ୍ଛା, ଯୋଉ ଇନଫ୍ଲୁଏନ୍ସର ମିଟ୍ ହେଇଥିଲା, କଣ ପାଇଁ ହେଇଥିଲା? ଇନଫ୍ଲୁଏନ୍ସର ମିଟଅପ୍ ଏଥିପାଇଁ ହେଇଥିଲା, ମାନେ ସରକାରଙ୍କର ଉଦ୍ଦେଶ୍ୟ ଏଇଟା ଥିଲା ଯେ ସରକାର ଯାହା ଭଲ କାମ କରୁଛନ୍ତି, ସେଇଟା ତମମାନେ ଦେଖାଅ। ଯୋଉଟା କି ସରକାର ତାଙ୍କ ଭାଷଣରେ ବି ଦେଇଥିଲେ, ସେ କ୍ଲିପ୍ ବି ମୋ ଫୋନରେ ଏତେ ପର୍ଯ୍ୟନ୍ତ ଅଛି, ଯେ ସରକାର ଯୋଉ ଭଲ ଭଲ କାମ ଗୁଡା କରୁଛନ୍ତି। ତାମାନେ କଣ ସେ ନିଜକୁ ପ୍ରମୋଟ କରିବା ପାଇଁ କିନା ମିଟଅପ୍ ଟା କରେଇଥିଲେ? ନା ନା, ମିଟଅପ୍ ତ ସେ ପାଇଁ କରିନଥିଲେ, ବାକି ଉଦ୍ଦେଶ୍ୟ ବୋଧେ ସେହା ଥିଲା। ସେଟା ତ ଓପନଲି କହିପାରିବେନି ନା, ଆମେ ଗୋଟେ ଗେସ୍ କରୁଛେ। ଆମେ ସେଟା ବି ପୁରା କ୍ଲିୟର ନୁହଁ ଯେ ହଁ, ସେଇଟା ହିଁ, ସେଟା ଆମେ ଜାଣିନେ। କିନ୍ତୁ ମତେ ତ ଲାଗିଲା ଯେ ସେଇଭଳିଆ ଜିନିଷଟା, ଯେ ସରକାର ଯାହା ଭଲ କାମ କରୁଛନ୍ତି ଦେଖାଅ, କି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଛି ଗୋଟେ ଯୋଜନା ହବ, ସେଇଟାକୁ ବୋଧେ ସମସ୍ତଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ରହିଲା, ସମସ୍ତଙ୍କୁ ବୋଧେ ପେଡ୍ କି କେମିତି ଗୋଟେ ସେଇଟାକୁ ପ୍ରମୋଟ କରାହେଇଥାନ୍ତା ସେଇ ଜିନିଷଟା ଆଉ। ତାହେଲେ ଗଭର୍ଣମେଣ୍ଟ ଥ୍ରୁରୁ ବି ପେଡ୍ ପ୍ରମୋସନ ହଉଛି? ହଉଥିଲା, ଆଗରୁ ତ ହଉଥିଲା। ବିଜେଡି ଟାଇମରେ ତ ବହୁତ ପେଡ୍ ପ୍ରମୋସନ ହେଇଛି, ବିଜେଡି ବହୁତ ଟଙ୍କା ଦେଇଛନ୍ତି। ସେତେବେଳେ ମୁଁ ମାନେ ଇନଷ୍ଟାଗ୍ରାମରେ ବିଜେପି ନଥିଲି। ପଇସା ଖର୍ଚ୍ଚ କରୁନାହାନ୍ତି ପେଡ୍ ପ୍ରମୋସନ ପାଇଁ? ବିଜେପି ବି ପେଡ୍ ପ୍ରମୋସନ କରିଛନ୍ତି ସେତେବେଳେ ଇଲେକ୍ସନ ଟାଇମରେ। ଏତେ ଏତେ ଟଙ୍କା ଯଦି ପେଡ୍ ପ୍ରମୋସନ ରେ ଖର୍ଚ୍ଚ ହଉଛି, ତାହେଲେ ରାଜସ୍ୱ ପାଇଁ କେତେ କଣ ରଖୁଛନ୍ତି? କେବେ କ୍ୱେଶ୍ଚନ ଆସିନି ଆପଣଙ୍କ ପାଇଁ ମନେ? ନା ନା, ସେଇଟା ମୋର ଏତେ ପର୍ଯ୍ୟନ୍ତ ଆସିନି, ଏଥିପାଇଁ କାହିଁକି ନା ମୁଁ ସେତିକି ଲେବୁଲରେ ଗୋଟେ ପହଞ୍ଚି ନାହିଁ। ମୁଁ ତ ଏତେ ପର୍ଯ୍ୟନ୍ତ ପେଡ୍ ପ୍ରମୋସନ କିଛି କରିନାହିଁ। ଧରାଯାଉ ମତେ ଗୋଟେ କେବେ ଅଫର ଆସିବ, ତାପରେ ମୁଁ ସେଇଟାକୁ ଭାବିବି ଯେ ଏମିତି ମତେ ବି ଆସିଲା ବିଜେପି ତରଫରୁ ପେଡ୍ ପ୍ରମୋସନ ର, ତ ମୁଁ ସେଇଟା ଗୋଟେ ଭିଡିଓ କରିକି ଛାଡିପାରେ। ଯଦି ମତେ ନ ଦେଇକି ସେଇଟା ଗୋଟେ ଗରିବ ଲୋକଙ୍କୁ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ତ ଅଲଗା ଜାଗାରେ ଟଙ୍କା ପାଇଯାଉଛି, ମୋର ଗଭର୍ଣ୍ଣମେଣ୍ଟ ପାଖରୁ କିଛି ପଇସା ଦରକାର ନାହିଁ। ମୁଁ ତାହେଲେ ତମକୁ ଗୋଟେ କ୍ୱେଶ୍ଚିନ୍ କରିବି କି ଆମର ଗୋଟେ 24 ଇୟର ର ଶାସନରେ ଆମେ ବଞ୍ଚି ଆସିଥିଲେ, ବିଜେଡି ଥିଲା, ତେଣୁ ଗୋଟେ ନୂଆ ଯାହା ବି ହେଲେ ଏ ଗୋଟେ ଆମେ ନୂଆ ଏକ୍ସପିରିଏନ୍ସ କରୁଛେ। କୋଉଟା, କୋଉ ଏକ୍ସପିରିଏନ୍ସ ଟା ଭଲ ଥିଲା, ସେଇଟା ଦେଖନ୍ତୁ, ନା ଏଇଟା? ନା ନା, ମୋ ହିସାବରେ ସରକାର ଚେଞ୍ଜ ହବାଟା ଗୋଟେ ବହୁତ ଭଲ ଜିନିଷ। ଆମେ 24 ବର୍ଷ ଜଣଙ୍କ ଶାସନରେ ରହିଲେ, ଆମେ ଚେଞ୍ଜ ନ କଲେ ଜାଣିବା କେମିତି ଯେ ନୂଆ ସରକାର କେମିତି କାମ କରିବେ? ତ ସେଥିପାଇଁ ତ ଏଇ 5 ବର୍ଷ ସୁଯୋଗ ମିଳିଛି ତାଙ୍କୁ। ସେ ଯଦି ଭଲ କାମ କରିବେ, ଲୋକ ପୁଣି ନେକ୍ସଟ ଟାଇମ ଜିତେଇବେ। ଆଉ ଯଦି ଖରାପ କାମ କରିବେ, ତାଙ୍କର ତ 2 ବର୍ଷ, 2.5 ବର୍ଷ ବୋଧେ ହେଲା, ଆହୁରି 2.5 ବର୍ଷ ଅଛି। 2.5 ବର୍ଷ ଭିତରେ ଯଦି ସେତିକି ଭଲ କାମ କରିପାରିଲେ। 2.5 ବର୍ଷ ଭିତରେ କଣ କରିଛନ୍ତି? ସୁଭଦ୍ରା ଯୋଜନା ହିଁ କରିଛନ୍ତି। ମୁଁ ଜାଣିଛି ଯେତିକି, ସୁଭଦ୍ରା ଯୋଜନା ହିଁ କରିଛନ୍ତି। ତମକୁ ଏଇ ଗୋଟେ ଯୋଜନା ପସନ୍ଦ ଆସିଛି? ହଁ, ପସନ୍ଦ ଆସିଛି। ମାନେ ମୁଁ ସେଇଟା ଜାଣିଛି, ମୁଁ ଆଉ କିଛି ଜାଣିନାହିଁ। ମାନେ ବହୁତ କଥା କହିଦେଲେ, ଯେମିତି କି ଇଲେକ୍ଟ୍ରିକ ବିଲ୍ ଫ୍ରି କରିଦିଆହବ ଆଉ ଓଡିଶା ଲୋକ ଦାଦନ ଖଟିତେ ବାହାରକୁ ଯିବେନି। କୋଉ କୋଉ କ୍ଷେତ୍ରରେ ଛୋଟ ମୋଟ କୋଉଠି କାମ କରିଦେଇକି ସେମାନେ ଖାଲି ହାଇପ୍ ବନେଇ ଦଉଛନ୍ତି ଯେ ଆମେ ଏଇଟା କରିଛେ। ବାକି ଲୋକ ତ ଗ୍ରାଉଣ୍ଡ ଲେବୁଲରେ ମାନେ ଏତେ ପସନ୍ଦ କରୁନାହାନ୍ତି। ଏଇଟା ସତ କଥା। ମାନେ ମୁଁ ଯେଉଁମାନଙ୍କ ସହିତ ମିଶୁଛି, ନବୀନ ପଟ୍ଟନାୟକ ସରଙ୍କର ଯେମିତି ଗୋଟେ କ୍ରେଜ କ୍ରେଜ ଥିଲା, ସେଇଟା ତ ନାହିଁ। ନା, ସେଇଟା ନାହିଁ। ସେଇଟା 100%। ସେଟା କଣ ପାଇଁ ନାହିଁ? ତମର ଓପିନିଅନ କଣ ହବ? ମତେ ଲାଗୁଛି ଏଥିପାଇଁ ନାହିଁ, ମାନେ ଦେଖନ୍ତୁ, ସରକାରଙ୍କର ଯୋଉ ଡାଉନ ଟୁ ଆର୍ଥ କାମଟା କିଛି ଲୋକଙ୍କୁ ଭଲ ଲାଗୁଛି ଯେ ସିଏ ଗୋଟେ ଗରିବ ଲୋକଙ୍କ ପାଖକୁ ହଉ କି ଧର ଯୋଉ ଯେତେବେଳେ ପୁରୀ ମନ୍ଦିର ଯେତେବେଳେ ଯାଇଥିଲେ, ଯୋଉ ଜାଗାରେ ରଥ କାମ ହଉଥିଲା, ସିଏ ସେଇ ଯୋଉ ଯୋଉମାନେ ରଥ ବନଉଥିଲେ ତାଙ୍କ ସହିତ ଯାଇକି ସେଇ ଜାଗାରେ କଥାବାର୍ତ୍ତା ହେଲେ। ସେଇ ସେଇ ଜିନିଷଟା କାହାକୁ ଗୋଟେ ଭଲ ଲାଗୁଛି ଯେ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି। ଆଉ କିଛି ଜଣଙ୍କୁ ଭଲ ଲାଗୁନି, ସିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଏଇଠିକି ଆସୁଛନ୍ତି ନା, ନବୀନ ପଟ୍ଟନାୟକ ତ ଆସୁନଥିଲେ। ନବୀନ ପଟ୍ଟନାୟକ ସେତିକି ଗୋଟେ କ୍ରେଜ ଥିଲା। ଆପଣ ଧର ଯୋଉ ବାବୁସାନ ମହାନ୍ତିକୁ ଡେଲିକା ହଉଛି ଗୋଟେ ଘର ଆଗରେ ଦେଖିବେ, ଆପଣଙ୍କ ତାଙ୍କ ଆଗରେ କଣ କ୍ରେଜ ରହିବ କି? କିନ୍ତୁ ଯଦି ବର୍ଷକୁ ଥରେ ଦେଖିବେ, ତାହେଲେ କ୍ରେଜ ଟା ରହିବ। ବାସ୍, ସେଇ ଜିନିଷଟା ହିଁ ହଉଛି ଏବେକା ଟାଇମରେ, ମତେ ଯେଟା ଲାଗୁଛି। ଓକେ, ତାପରେ ଦିଲ୍ଲୀ ପ୍ରୋଟେଷ୍ଟ। ଦିଲ୍ଲୀ ପ୍ରୋଟେଷ୍ଟ ଟାଇମରେ ତମର ବହୁତ ଗୁଡେ ଭିଡିଓ ଆସିଥିଲା। ଆଜ୍ଞା ଆଜ୍ଞା ଏମିତି ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ସର୍ ହେଲେ ଓଡିଶା ମାଟିର ପୁଅ। ବାହାରେ ଯାଇକିନା ସେ ଗୋଟେ ଯାହା ବି ହେଲେ ଓଡିଶାକୁ ରିପ୍ରେଜେଣ୍ଟ କରୁଥିଲେ। ତାଙ୍କୁ ଯେତେବେଳେ ସେଠି କୁହାଗଲା କି କ୍ୱିଟ୍ କରିଯିବା ପାଇଁ କିନା, ତ ସେଥିରେ ଆପଣ ବି ସପୋର୍ଟ କରିଥିଲେ। ସପୋର୍ଟ ଟା କଣ ପାଇଁ ଥିଲା? ରାଗ ଥିଲା ନା? ସପୋର୍ଟ ଟା ମତେ ରାଗ ଲାଗିଲା ଏଥିପାଇଁ, ମାନେ ସେ ଯୋଉ ଆମେ ସମସ୍ତେ ସୋସିଆଲ ମିଡିଆରେ ଅଛେ, ସେ ଯୋଉ ଭିଡିଓ ଗୁଡାକ ବହୁତ ଭାଇରାଲ ହେଲା, ଯୋଉ ପିଲାଙ୍କୁ ପିଟିଲେ, ତାପରେ ଆକ୍ଚୁଆଲି ମାନେ ସେ ମୋଟିଭେସନ ଟା ଆସିଲା ଯେ ଆମେ ବି ଏଠି ଗୋଟେ, ଆମେ ବି ଗୋଟେ ଷ୍ଟୁଡେଣ୍ଟ ଥିଲେ। ଏବେ ଧର ପାଠ ପଢା ଛାଡି ସାରିଲେଣି, ଏବେ ଆମେ କାମ କରୁଛୁ ଅଲଗା କାମ। ତ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ସେଇ ଷ୍ଟୁଡେଣ୍ଟ ମାନେ ହିଁ ସେଠି ଅଛନ୍ତି। ଖାଲି ଷ୍ଟୁଡେଣ୍ଟ ନୁହଁ, ଷ୍ଟୁଡେଣ୍ଟ ର ମା ବି ଯାଇଛନ୍ତି, କାହାର ଗର୍ଲଫ୍ରେଣ୍ଡ ର ମାନେ ବୟଫ୍ରେଣ୍ଡ ମାନେ ବି ଯାଇଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ। ସେମିତି ବି ବହୁତ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ତ ସେମାନଙ୍କୁ ଯୋଉ ପିଟୁଛନ୍ତି, ପୁଣି ପିଟାଟା ପିଟା ଭଳିଆ ପିଟୁଛନ୍ତି ନା, ବ୍ଲଡ ବ୍ଲଡ ମାନେ ବାହାର କରିଦେଇଛନ୍ତି। ଝିଅ ମାନଙ୍କୁ କେତେ ଖରାପ ୱେରେ ସେମାନେ ପିଟା ପିଟି କରୁଛନ୍ତି। ତ ସେଥିପାଇଁ ମାନେ ମନ ଭିତରେ ଆସିଲା ଯେ ନା, ଆମେ ବି ଯିବା। ଆଉ ମୁଁ ଯାଇଥାନ୍ତି ବି 100%। ଠିକ ସେଇ ଟାଇମ କୁ ସରିଗଲା ଠିକ ସେ ପ୍ରୋଟେଷ୍ଟ। ସେଇ ଟାଇମକୁ ସରିଗଲା। ଆଉ ଆମ ସହିତ ବହୁତ ପିଲା ବି ଯାଇଥାନ୍ତେ, ବୋଧେ ହଜାରେ ଖଣ୍ଡେ ପିଲା ଆମ ସହିତ ପୁରା ରେଡି ଥିଲେ। ଆମେ ବାହାରିଥାନ୍ତେ 1ରେ, କିନ୍ତୁ ବୋଧେ 27 କି 26ରେ ରିଜାଇନ ଲେଟର ଆସିଗଲା। ଓକେ, ପ୍ରୋଟେଷ୍ଟ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କଣ ଥିଲା ଆପଣଙ୍କ ହିସାବରେ? ପ୍ରୋଟେଷ୍ଟର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କଣ ଥିଲା? ପ୍ରୋଟେଷ୍ଟର ବହୁତ ଜଣ ଭାଇରାଲ ହେଇଯାଇଛନ୍ତି, ମତେ ସେଇଟା ଲାଗିଲା। ମାନେ ଗୋଟେ ପିଲାଟେ, ସେ ମାନେ ଜିରୋ ରୁ ହିରୋ ହେଇଯାଇଛି ଏବେ ଡେଟରେ। ହଁ, ମାନେ ଜିରୋ ଫଲୋଅର୍ସ ରୁ 1 ମିଲିୟନ ଫଲୋଅର୍ସ ପାଖରେ ନେଇ ପହଞ୍ଚିଲାଣି। ଆଉ ତାପରେ ଆଉ ଗୋଟେ ଜିନିଷ, ପ୍ରୋଟେଷ୍ଟ ହେଲା ହବା ଦ୍ୱାରା ଗୋଟେ ଜିନିଷ ଭଲ ହେଲା, ମାନେ ସମସ୍ତଙ୍କର ଗୋଟେ ସାହସ ଆସିଲା ଏଇଟା ଯେ ଆମେ ବି ଚାହିଁବା ଯଦି କିଛି ଗୋଟେ କରିପାରିବା। ଯୋଉ ଧର ଯୋଉ କଣ ଥିଲା ଯେ ନା, ସରକାର ଯାହା ଚାହିଁବେ ସେହା ହବ, କିଛି ଲୋକ ତାଙ୍କର କିଛି କରିପାରିବେନି। କିନ୍ତୁ ସେ ପ୍ରୋଟେଷ୍ଟ ଦ୍ୱାରା ମାଇଣ୍ଡ ଟା ଏଇଟା ଚେଞ୍ଜ ହେଇଗଲା ଯେ ନା, ହବ। ଜେନଜି ମାନେ ପ୍ରୋଟେଷ୍ଟ, ମାନେ ପ୍ରୋଟେଷ୍ଟ ଟାକୁ ଟିକେ ଅଲଗା we ରେ କଲେ। ହଁ, ଅଲଗା way ରେ କଲେ। ଏନ୍ଜୟମେଣ୍ଟ କରିଛନ୍ତି। ସେଠି ସବୁ ବହୁତ ସାରା କ୍ୟାରେକ୍ଟର୍ସ ହେଇକି ଯାଇଛନ୍ତି। ହଁ ହଁ ତ ମାନେ ତାକୁ ନେଇକି ତମେ କଣ କହିବ? ହଁ, ସ୍ପାଇଡରମ୍ୟାନ ହେଇକି ଆସିଥିଲେ, କିଏ ତ ମାନେ ପୁତଳା ହେଇକି ଆସିଛନ୍ତି, କିଏ ଭାଲୁ ହେଇକି ଆସିଛି। ତ ସେଇଟା ସବୁ ବହୁତ ମଜା ଆସିଲା। ଆମେ ତ ସୋସିଆଲ ମିଡିଆରେ ଏଇଠି ଥିଲେ, ବାକି ସେଇ ଜାଗାକୁ ଯାଇଥିଲେ, ସେଠିକାର ମାହୋଲ ଟାକୁ ଦେଖିକି ଆମେ ଗୋଟେ ମଜା ଆସିଥାନ୍ତା କି ଯାହା ବି ଗୋଟେ ହେଇଥାନ୍ତା, ଆମେ ସାମିଲ ହେଇଥାନ୍ତେ ଇତିହାସରେ ବି। ଧର ଯୋଉ ଆମର ଗୋଟେ ମାଇଣ୍ଡରେ ଥାନ୍ତା ଯେ ବହୁତ ବଡ ପ୍ରୋଟେଷ୍ଟରେ ଆମେ ବି ସାମିଲ ଥିଲେ, କିନ୍ତୁ ହେଇପାରିଲେନି। ଆଉ ଗୋଟେ ବହୁତ ବଡ କଥାଟା ହଉଛି, ବହୁତ ଲୋକଙ୍କ ମାଇଣ୍ଡରେ ଏଇଟା ଯେ ସେଠି ହଉଛନ୍ତି ମାନେ ଆମ ଧର୍ମ ବିପକ୍ଷ ଲୋକ ଗୁଡାକ ସବୁ ଥିଲେ, ସେମାନେ ହୁତେଇକି ମାନେ ଏଇ ଜିନିଷଟାକୁ କରିଛନ୍ତି। ବାକି ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଧର ଯୋଉ ଆପଣଙ୍କର ମୋର ସେଠି ମୁଁ ତ ଶୁଣିଛି କୁଆଡେ କୁହା ହଉଥିଲା, ମାନେ ଅଲଗା ମାନେ ସପୋର୍ଟ କରାଯାଉଥିଲା ପ୍ରୋଟେଷ୍ଟ ରେ। ସପୋର୍ଟ ବହୁତ ଗୁଡେ ମାନେ ଅପ ଶବ୍ଦ ବ୍ୟବହାର କରାଯାଉଥିଲା ଆମର ଧର୍ମକୁ ନେଇକିନା। ଦେଖନ୍ତୁ, ଧରାଯାଉ ଆପଣଙ୍କର ମୋର ଝଗଡା ହେଇଛି। ଆପଣ ଗୋଟେ ଧର୍ମର, ମୁଁ ଗୋଟେ ଧର୍ମର। ବୁଝିଲେ ତ? ତ ଆପଣଙ୍କ ମୋର ଝଗଡା ହେଇଛି। ଆପଣଙ୍କର ଯେତେବେଳେ ପ୍ରୋବ୍ଲେମରେ ପଡିଛନ୍ତି, ସବୁ ଧର୍ମର ଲୋକମାନେ ଆସିକି ଆପଣଙ୍କୁ ସପୋର୍ଟ କଲେ, ସେତେବେଳେ ଆପଣଙ୍କ ପାଇଁ ସେମାନେ ଭଲ କି ଖରାପ? ଭଲ। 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 ତ ସେମାନେ ଧରାଯାଉ ଯେହେତୁ ଆମ ଧର୍ମ ବିରୋଧୀ, ସେମାନେ ତାଙ୍କର ଯୋଉ ନାରା ଗୁଡାକ ଦେଇ ଦେଇଛନ୍ତି, ସେଇଟା ଭୁଲ କରିଛନ୍ତି। ହେଲା, ଆଉ ସେଇ ଜିନିଷଟାକୁ ଏମାନେ ବହୁତ ଖରାପ ୱେରେ ଭାଇରାଲ କରୁଛନ୍ତି ଯେ ସେଠି ଜଣେ ମାତ୍ର ହଉଛି ଭାଷଣ ସେଇଭଳିଆ ଦେଇଛି, କିନ୍ତୁ ସେଇଟାକୁ ଏମାନେ କଣ କହୁଛନ୍ତି, ସେଠି ସବୁ ସେହା। ସେମିତି ଥୋଡି। ସେଇ ଗୋଟେ ଲୋକଟା ଆସିଛି ଯିଏ କି ଆମ ଧର୍ମ ବିପକ୍ଷରେ କଥାଟେ କହିଛି। ତ ସେଇ ଜିନିଷଟା ଖରାପ। ତା ବୋଲି ତ ନୁହଁ ନା, ଯେତିକି ଲକ୍ଷ ଲକ୍ଷ ପିଲା ଅଛନ୍ତି ସମସ୍ତେ ସେଇ କ୍ୟାଟାଗୋରୀରେ ଯାଉଛନ୍ତି, ସମସ୍ତେ ଆମ ଧର୍ମ ବିରୋଧୀ। ତମକୁ ଲାଗୁଛି ଏବେ ଧର୍ମେନ୍ଦ୍ର ପ୍ରଧାନ sir ଯେତେବେଳେ ଦେଇ ସାରିଲେ ତାଙ୍କର ରିଜାଇନ ଲେଟର, ଏବେ ସେ ଜିନିଷ ଆଗକୁ ସବୁ ଠିକ ହେଇଯିବ? ନା, ଆଗକୁ ତ ଠିକ ହବନି, କିନ୍ତୁ ଗୋଟେ ଡର ରହିବ। ଯୋଉ ମନ୍ତ୍ରୀ ହେବେ ସେଇ ସିଟରେ ବସିଥିବେ, ତାଙ୍କର ତ ଗୋଟେ ଡର ରହିବ ନା। ତ ସିଏ ସେଇ ଜିନିଷଟାକୁ ସେତିକି କଡାକଡି ରଖିବେ। ଧରାଯାଉ ଗୋଟେ କ୍ୱେଶ୍ଚନ ପେପର ଲିକ୍ ହେଲା, ଆପଣଙ୍କ ପାଖରୁ ଲିକ୍ ହେଲା, ଆପଣଙ୍କୁ ଯଦି ସେତିକି କଡା ଦଣ୍ଡ ଗୋଟେ ମିଳିଥିବ, ଯୋଉଟା କି ସାରା ଅଲ୍ ଇଣ୍ଡିଆ ଜାଣିଥିବେ, ସେତେବେଳେ ଆପଣ ପୁରା ଡରିବେ କି ନାହିଁ? ନେକ୍ସଟ କିଛି ହବା ପୂର୍ବରୁ ଡରିବେ। ସେଇ ଜିନିଷଟା ହବ, ସେଟା ଭଲ ବି ହବ। ଆମେ ବହୁତ ଜିନିଷ କଥା ହେଲେ ତମର ଏବେ ରିସେଣ୍ଟ ଲାଇଫ ବିଷୟରେ। ତ ଆମେ ଟିକେ ଏବେ ଆଗକୁ ଯିବା, ତମ ଛୋଟବେଳ ବିଷୟରେ କଥା ହବା। ଜନ୍ମ ବାଲେଶ୍ୱରରେ? ଜଳେଶ୍ୱରରେ, ଆଉ ମାନେ ବାଲେଶ୍ୱରରେ। ବାଲେଶ୍ୱରରେ। ଆଜ୍ଞା। ଜନ୍ମ। ଭୁଜା ଆଉ କଣ କଣ ସବୁ ବାଲେଶ୍ୱରର ଫେଭରେଟ? ଭୁଜା, ଚପ୍, ମୁଢି। ଏ ମୁଢି ତ ସେୟା, ମାନେ ତରକାରୀ, ପକୋଡି, ଆମର ସେଇଗୁଡା ଚାଲେ। ଓକେ, ମଟନ ମୁଢି ବେଶୀ ଖାଆନ୍ତି ବୋଧେ? ମଟନ ମୁଢି, ଚିକେନ ମୁଢି ବହୁତ। ମୁଢିଟା ଖାଆନ୍ତି। ସବୁବେଳେ ମ୍ୟାଣ୍ଡେଟୋରୀ। ମୁଢିଟା ଆମେ ମାନେ ଦିପହରେ ବି ଭାତ ନ ଖାଇକି ମୁଢି ଖାଇଦେଲେ ଆମର ହେଇଯିବ। ଆଚ୍ଛା, ଛୋଟ ବେଳଟା କେମିତି କଣ କଟିଛି? ଛୋଟବେଳେ କଟିଛି କଣ, ବହୁତ ଖରାପ ୱେରେ କଟିଛି ଆକ୍ଚୁଆଲି। ଆଚ୍ଛା, କେମିତି ଥିଲା ଛୋଟବେଳ? ଛୋଟବେଳରେ ମୁଁ ଛୁଆ ହିଁ ଥିଲି ଆଉ ବହୁତ କାନ୍ଦୁଥିଲି, ମାନେ ଛୋଟ ପୁରା ନାଇଁ, ଛୋଟ ମାନେ ଥିଲି। ତମର ସେଇଟା ଲାଇଫଷ୍ଟାଇଲ କେମିତି ଥିଲା? ତମେ ମାନେ କୋଉଠି ପଢୁଥିଲ, ତାପରେ କଲେଜ କୋଉଠି କଲ? ଛୋଟବେଳେ ମୋର ଜଳେଶ୍ୱର ଆକ୍ଚୁଆଲି, ମାନେ ଆମର ବ୍ଲକ, ଆମ ଘର ହଉଛି ନାମ୍ପ, ଗୋଟେ ଗାଁଟେ। ତ ମୁଁ ସେଇଠି ହିଁ ପାଠ ପଢୁଥିଲି। ସେଇଠି ମୁଁ ସ୍କୁଲରେ ବହୁତ ମନିଟର ହଉଥାଏ। ଆଉ ମନିଟର ହେଇକି ସବୁ ଛୁଆ ମାନଙ୍କର ନାଁ ଲେଖି ଦଉଥାଏ, ସେମାନେ ଦେଇକି ଆସିକି ସାରଙ୍କ ପାଖରୁ ମାଡ ଖାଉଛନ୍ତି। କେତେ ଦୁଷ୍ଟ ହେଇଛ? ବହୁତ ଦୁଷ୍ଟ ହେଇଛି। କୋଉ ଗୋଟେ ଦୁଷ୍ଟାମି କୁହ ଯୋଉଥିରେ ବହୁତ ମାଡ ଖାଇଛ ଦୁଷ୍ଟ? ବହୁତ ମାଡ ଖାଇଥିଲି। ଗୋଟେ ମୋର ଗୋଟେ ସାଙ୍ଗଟା ଅଛି, ତା ନାଁ ହଉଛି ମୂଷା, ହେଲା। ମାନେ ତାକୁ ଆମେ ମଜାକରେ ମୂଷା ଡାକେ। ଆଉ ଏମିତି ଫ୍ୟାନ ଟା ଘୁରୁଛୁ, ମୁଁ ତା ସହିତ ଚ୍ୟାଲେଞ୍ଜ ଲଗେଇଲି, ଏଇ ଫ୍ୟାନ ଘୁରୁଥିବା ବାଲା ଫ୍ୟାନ କୁ ମୁଁ ଅଟକେଇ ଦେବି ହାତରେ, ହେଲା। ମୁଁ ଆକ୍ଚୁଆଲି ଘର ପାଖରେ ସେମିତି ଅଟକେଇ ବି ଦଉଥାଏ। ଏମିତି ଆସ୍ତେ ଆସ୍ତେ ହାତ ଦେଲେ ଲାଗି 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 ଆସ୍ତେ ଆସ୍ତେ ସ୍ଲୋ ହେଇଯିବ। କିନ୍ତୁ ସ୍କୁଲରେ ଯୋଉ ସେ କାମଟା କଲି, ବେଞ୍ଚ ଉପରେ ଛିଡା ହେଇକି ଗୋଟେ ସାଇଡର ତାର ଏମିତି ଝୁଲିଥିଲା, ଏଇଠି ଫ୍ୟାନ ଟା ଘୁରୁଛି, ମୁଁ ଯୋଉ ଏମିତି ହାତଟା ଦେଇଛି, ମାନେ ଗୋଟେ ବ୍ଲେଡରେ ଲାଗିଲା ଆଉ ଗୋଟେ ପଟଟା ଟେକିଗଲା। ଓ ଆଚ୍ଛା ସେ ଯୋଉ ତାରଟା ଛିଟିକି, ମାନେ ସେ ତାରରେ ବାଜିକି ପୁରା ଛିଡିକି ଗୋଟେ ସ୍ପାର୍କ ଭଳିଆ ହେଲା। ହେଲା, ସେ ଯୋଉ ସ୍ପାର୍କ ଭଳିଆ ହେଲା ପୁରା, ଯଦି ଯଦି କାହା ଦେହରେ ବାଜିଥାନ୍ତା, ସେ କରେଣ୍ଟ ଖାଇକି କିଛି ବି ହେଇଥାନ୍ତା, ମାନେ ବହୁତ କିଛି ଖରାପ ହେଇଥାନ୍ତା। ସେଇଟା ସାରଙ୍କ ପାଖକୁ ଖବର ଗଲା, ଆଉ ଆମ ହେଡ ସାରଙ୍କ ପାଖକୁ। ବାଡେଇଲେ, ମାନେ ମତେ ବହୁତ ବାଡେଇଲେ। ଆଉ ସେ କଥା ଆମ ଟ୍ୟୁସନରେ ପଡିଲା, ଆମ ଟ୍ୟୁସନ ସାର୍ ବି ମତେ ପିଟିଲେ। ତାରି ପାଇଁ ମାନେ 3 ମାସ ଆମ ସ୍କୁଲରେ ହଉଛୁ ଲାଇନ କଟା ହେଲା, ଆଉ ମୁଁ ପଛରେ ଯାଇକି ବସିଲି। ଆଗ ବେଞ୍ଚରେ ବସୁଥିଲି, ମୋ ପାଇଁ ପନିଶମେଣ୍ଟ, ପଛରେ ବସିଲି। କେତେ ସାରଙ୍କୁ କ୍ଷମା ମାଗିଛି, ସାର୍ ମୋର ଭୁଲ ହେଇଛି, ମୁଁ ଗୋଟେ ସାର୍ ତିନି ଜଷ୍ଟ ମାସ ଲାଇନ କାଟିଦେଲେ? 3 ମାସ। ଆମ ଛୁଆ ମାନେ ସବୁ ଗରମରେ ବସିଛନ୍ତି ଯେ ଛୁଆ ମାନେ ବି ଯେମିତି ତାକୁ ମାନେ ତାକୁ ଯେମିତି ସପୋର୍ଟ କରିବେନି, ମାନେ ସେଇଭଳିଆ ହେଲା। ଆଚ୍ଛା, ଦେନ୍ ତମର କଲେଜ ଲାଇଫ ଷ୍ଟାର୍ଟ ହେଇଥିବ? ଆଜ୍ଞା। ସ୍କୁଲ ପରେ କେମିତି ଥିଲା କଲେଜ ଲାଇଫ? କଲେଜ ଲାଇଫ ଆକ୍ଚୁଆଲି ମୁଁ ଏଫଏମ କଲେଜରେ ପାଠ ପଢିଲି, ଯୋଉଟା କି ବାଲେଶ୍ୱର ସବୁଠୁ ବଡ କଲେଜ। ମୋର ଇଚ୍ଛା ଥିଲା, ସେତେବେଳେ ଇଲେକ୍ସନ ହଉଥାଏ, ମୋର ଇଚ୍ଛା ଥିଲା ଯେ ଏଫଏମ କଲେଜକୁ ଯିବି ଆଉ ଏଫଏମ କଲେଜରେ ଯେମିତି ଗୋଟେ ଇଲେକ୍ସନରେ ଗୋଟେ ମାନେ ସେଇ ମାହୋଲଟା ମତେ ବହୁତ ଇଚ୍ଛା ଥିଲା ଯେ ଗୋଟେ କିଛି ଲଢିବା ପାଇଁ, କିଛି ଗୋଟେ କରିବା ପାଇଁ। ତା କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଆସିଲେ ଆମର ଇଲେକ୍ସନ ବନ୍ଦ ହେଇଗଲା। ସେତେବେଳେ ଇଲେକ୍ସନ ବନ୍ଦ ହେଇଯାଇଥିଲା ତିତିଲି ଟାଇମରେ। ସେଇ ସମୟରେ ହିଁ ଆମର ଫାର୍ଷ୍ଟ ଇୟର ଥିଲା। ଆଚ୍ଛା, ମନ ବହୁତ ଦୁଃଖ ହେଇଥିବ। ବହୁତ ଦୁଃଖ, ମାନେ ସେଇଟା ହିଁ ଇଚ୍ଛା ଥିଲା ଆଉ ସେଇଥିପାଇଁ ମୁଁ ସେପଟେ ଡିକେ କଲେଜ, ଆମର ସବୁ ଯେତିକି ବଡ ବଡ କଲେଜ ଅଛି, ସେଗୁଡା ଛାଡିକି ମୁଁ ଏଫଏମ କଲେଜକୁ ଆସିଥିଲି। ଭବିଷ୍ୟତରେ ବି ଇଚ୍ଛା ଅଛି କି ନେତା ହବା ପାଇଁ କି ନା? ନା, ଏବେ ଆଉ ଇଚ୍ଛା ନାହିଁ। ନାହିଁ? ଏବେ ଆଉ ଇଚ୍ଛା ନାହିଁ, କାହିଁକି ନା ଏବେ ସୋସିଆଲ ମିଡିଆରେ ଫୋକସ କରିବାର ଅଛି। ବହୁତ ସୋସିଆଲ ମିଡିଆରେ ବହୁତ ଇନକମ ହଉଛି। ମୋର ଏତେ ବେଶୀ ଇନକମ ନାହିଁ ସୋସିଆଲ ମିଡିଆରେ। କିନ୍ତୁ କ୍ରେଜ ସୋସିଆଲ ମିଡିଆରୁ ବହୁତ ଇନକମ ହଉଛି। ହଁ, ସୋସିଆଲ ମିଡିଆରେ ବହୁତ ଇନକମ ଆଉ ଅଲଗା ଲୋକମାନଙ୍କର ହଉଛି ବହୁତ। ତମର କେତେ ଇନକମ ହଉଛି? ଗୋଟେ ମନ୍ଥଲି ଆପ୍ରୋକ୍ସ କେତେ ତମେ ଇନକମ କରୁଥିବ ସୋସିଆଲ ମିଡିଆରେ? ମୋର ମନ୍ଥଲି ମାନେ ଏଭରେଜ ଯଦି ଆପଣ ଧରିବେ, 30,000 ଭଳିଆ। ଏବିକା ଟାଇମରେ ବୋଧେ 6-7 ମାସ ହବ 30,000 ଭଳିଆ ହିଁ ମୁଁ ଇନକମ କରୁଛି ସୋସିଆଲ ମିଡିଆ। ତା ଛଡା ୟୁଟ୍ୟୁବ ପେମେଣ୍ଟ ମିଶେଇକି ନା ଆଉ ଅଲଗା ଆଡ ବଗେରା ସବୁ ମିଶେଇକି କେତେ କଣ ଟୋଟାଲ ଗୋଟେ ହେଇଯାଉଛି? ଟୋଟାଲ ଆମାଉଣ୍ଟ ଟିକେ କମେଇକି କୁହନି। ନା, ଆକ୍ଚୁଆଲି ଦେଖନ୍ତୁ, ମୋର ୟୁଟ୍ୟୁବ ରେ ଆମେ ଆଗରୁ ଆମର ଟିମ୍ ଥିଲା, ଆମେ ଟିମ୍ ରେ ସେତେବେଳେ କାମ କରୁଥିଲେ। ଏବେ ପର୍ସନାଲ ହେଲା ପରେ ବୋଧେ 1.5 ବର୍ଷ ପରେ ମୋର ୟୁଟ୍ୟୁବ ରୁ ପେମେଣ୍ଟ ଆସିଲା। ଏଇ ଲାଷ୍ଟ ଲାଷ୍ଟ ମାସ ଆସିଥିଲା ଯୋଉ $117 ହେଲା ୟୁଟ୍ୟୁବ ରୁ। ତେଣୁ ୟୁଟ୍ୟୁବ ରେ ଆମେ ଏତେ ଭିଡିଓ ଛାଡୁନେ, ସର୍ଟସ ହିଁ କରୁଛେ କେବଳ। ତମର ଗୋଟେ ବହୁତ ସୁନ୍ଦର ଗ୍ରୁପ ଟେ ଥିଲା ରେ। ହଁ, ବହୁତ ସୁନ୍ଦର ଗ୍ରୁପ ଥିଲା। ସେ ଗ୍ରୁପ ଭାଙ୍ଗିଲା କଣ ପାଇଁ? ସେ ଗ୍ରୁପ ଆକ୍ଚୁଆଲି ଭାଙ୍ଗିଗଲା, ମାନେ ଟିକେ ପଡିଲାନି, ମାନେ ଦି ଦି ଜଣ ଯୋଉ ଲିଡର ଥିଲେ, ମାନେ ଆସ୍ତେ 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 ପଡିଲାନି, ଡିଷ୍ଟର୍ବାନ୍ସ ହେଲା। ଲିଡର କୋଉ ଦି ଜଣ ଥିଲେ? ଅମୃତାଂଶୁ ଭାଇ, ମନୋଜ ଭାଇ। ମନୋଜ ଭାଇ ଆଉ ଅମୃତାଂଶୁ ଭାଇ ଭିତରେ ଯେତେବେଳେ ଟିକେ ଟିକେ ଡିସ୍ପ୍ୟୁଟ ହେଲା, ତ ତାଙ୍କର ପଡିଲାନି। ଆକ୍ଚୁଆଲି ଝଗଡା ଟିକେ ଜୋର ସେ ଗୋଟେ ରାତିରେ ବହୁତ ଜୋର ଝଗଡା ହେଇଥିଲା। ତ ଅମର ଭାଇ ରାଗିକି ତାଙ୍କ ଘରକୁ ପଳେଇଥିଲେ, ମାନେ ଷ୍ଟୁଡିଓ ଛାଡିକି। ଷ୍ଟୁଡିଓ ଯେତେବେଳେ ଛାଡିକି ପଳେଇଲେ, ତାପରେ ଆସ୍ତେ ଆସ୍ତେ ଏମିତି ଗୋଟେ ସିଚୁଏସନ ଆସିଗଲା, ଗୋଟେ ଲିଡରକୁ କିଛି ଜଣ ସପୋର୍ଟ କଲେ, ଆଉ ଗୋଟେ ଲିଡରକୁ ଆଉ କିଛି ଜଣ ସପୋର୍ଟ କଲେ। ତ ତାପରେ ତ ଟିମ୍ ଭାଙ୍ଗିଯିବ ଅବଭିୟସଲି, ଯଦି ଗୋଟେ ତମେ କେବେ ଲିଡରକୁ ଚେଷ୍ଟା କରିନ ଯୋଡିବା ପାଇଁ କି ସମସ୍ତଙ୍କୁ? ବହୁତ ଚେଷ୍ଟା ଆକ୍ଚୁଆଲି କରିଛେ ଆମେ। ସେ ଟାଇମରେ ବି ଏମିତି ଚାହୁଁଥିଲେ ଅମର ଭାଇ ଆମ ପାଖକୁ ପଳେଇ ଆସନ୍ତୁ। ଆମେ ଅମର ଭାଇଙ୍କୁ ବହୁତ ବି ଯାଇକି ମାନେ କହିଛେ, ଡାକିଛେ, କିନ୍ତୁ ତାଙ୍କର ଇଚ୍ଛା ହେଲାନି। ଆଉ ଯଦି ସେ ଟାଇମରେ ମନମୟ ଭାଇ ଆଟଲିଷ୍ଟ ଥରେ ଯାଇକି ଯଦି ମାନେ ଭଲସେ ଟିକେ ଡାକିଥାନ୍ତେ, ସେ ମେ ବି ଆସିଥାନ୍ତେ। କିନ୍ତୁ ମନମୟ ଭାଇ, ତାଙ୍କୁ ବି ଖରାପ ଲାଗିଥିବ କଣ ଗୋଟେ ଜିନିଷ, ଯାହା ଫଳରେ ସିଏ ବି ଆଉ ଡାକିଲେନି। ସେଥିପାଇଁ ଭାଙ୍ଗିଗଲା ଟିମଟା। ସେତେବେଳେ ବହୁତ ଗୁଡେ ଭିଡିଓ ତମର ଆସୁଥିଲା, ବହୁତ ସୁନ୍ଦର ସୁନ୍ଦର ଭିଡିଓ ବି ହଉଥିଲା, ଲୋକ ବି ବହୁତ ଭଲ ପାଇବା ଦେଇଛନ୍ତି। କୋଭିଡ ଟାଇମରେ ତ ବହୁତ ହି ଅଧିକା ଭଲ ପାଇବା ଆପଣ ବହୁତ ମାନେ ଭିଡିଓ, ସାଉଣ୍ଡ ବହୁତ ଦେଇଛନ୍ତି। ଭିଡିଓ, ମାନେ ମିଲିୟନ ମିଲିୟନ ଭ୍ୟୁଜ ସେତେବେଳେ, ମାନେ ପୁରା ଟ୍ରେଣ୍ଡ ରେ ଥିଲେ ଗୋଟେ ଟିମ୍। ବେଳେ ବେଳେ ଭାବିଲେ ଦୁଃଖ ଲାଗୁଥିବ ତ, ଏତେ ଭଲ ଟିମ୍ ଟେ ଭାଙ୍ଗିଗଲା, ମୁଁ ଚାହିଁକିନା ବି ତାକୁ ଯୋଡି ପାରିଲିନି। ସମସ୍ତଙ୍କର ଦୁଃଖ ଏଇଟା। ମତେ ଏମିତି ବି ଲାଗୁଛି ମନ୍ମୟ ଭାଇ ବି ମାନେ ଏଇଥିରେ ଦୁଃଖିତ ଥିବେ, ଅମର ଭାଇ ବି ଦୁଃଖିତ ଥିବେ। ସମସ୍ତେ ଦୁଃଖିତ ଯେ ଆମର ଏତେ ମାନେ, ଆଉ ସମସ୍ତେ ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ। କେବଳ ଆକ୍ଟିଂ ଆକ୍ଟିଂ ରେ ଆପଣ କହିପାରିବେନି, ସବୁ ପ୍ରକାର ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଅଛି। କାହା ପାଖରେ ଏକ୍ସଟ୍ରା ଟିକେ ବେଶୀ ଅଛି, ଆଉ କାହା ପାଖରେ ଟିକେ କମ ଅଛି, କିନ୍ତୁ ସମସ୍ତେ ଟ୍ୟାଲେଣ୍ଟେଡ। ଏମିତି ଆମେ ସମସ୍ତେ କଥା ହୁଏ, ଯଦି ଆମେ ଏବେ ମାନେ ସେଇ ଟିମ୍ ହେଇକି ଥାନ୍ତେ, ଏବେ ଆମେ ଇଣ୍ଡଷ୍ଟ୍ରିରେ ମାନେ ଖେଳ କରୁଥାନ୍ତେ। ସମସ୍ତେ ସବୁ ଫିଲ୍ମରେ ଚାନ୍ସ ପାଉଥାନ୍ତେ, ବହୁତ କିଛି କାମ ଗୁଡାକ କରୁଥାନ୍ତେ ସବୁ। ତ ତମ ଆଡୁ ତମେ କେବେ ଟ୍ରାଏ କରୁନ କି ସମସ୍ତଙ୍କୁ ଥରେ ମିଶେଇକି ବସିକି କଥା ହେଇକି? ଆମେ ଆକ୍ଚୁଆଲି ମଝିରେ ଥରେ ଟ୍ରାଏ କରିଥିଲେ। ଆମେ ବିବେକ ମୁଁ ଥରେ କଥା ହେଇକି, ବିବେକ ଆମର ଗୋଟେ ସେ ଟିମ୍ ପିଲା, ସେ ମୁଁ ଥରେ କଥା ହେଇକି ଆମେ ଟ୍ରାଏ କଲେ ଯେ କଥା ମାନେ ସମସ୍ତଙ୍କୁ ମିଶେଇବା ବୋଲି। ବାକି ଏବେ ଆଟିଟ୍ୟୁଡ ଟିକେ ଟିକେ ହେଇଗଲାଣି ନାଇଁ ସମସ୍ତଙ୍କର। ଜଣେ ଜଣେ ବି ମିଶତେ ଚାହୁଁନାହାନ୍ତି, ଆଉ ଜଣେ ଜଣେ ଏମିତି କହୁଛନ୍ତି, ସିଏ ମୋ ପାଇଁ କଣ କରିଥିଲା, ଏମିତି ବି କହୁଛନ୍ତି। ତ ସେମିତି ହେଲେ ମିଶିବେ କେମିତି? ସମସ୍ତଙ୍କର ମନ ବି ରହିବା ଦରକାର ନା। ଆଚ୍ଛା, ଓକେ। ସବୁ ଭିତରେ ତମର ଯାହା ବି ଆକ୍ଟିଂ କ୍ୟାରିୟର ଥିଲା, ଏବେ ଆକ୍ଟିଂ କ୍ୟାରିୟର ଟା କୋଉଠି ଅଛି ତମର? ମାନେ ଆକ୍ଟିଂ କରିୟର କୋଉଠୁ ଷ୍ଟାର୍ଟ ହେଲା? ହଁ। ଆକ୍ଟିଂ କ୍ୟାରିୟର, ମୁଁ ସ୍କୁଲ ବେଳେ ମୁଁ ମନ ଆକ୍ଟିଂ କରୁଥାଏ। ମୁଁ ବହୁତ ମାନେ ବାଳୁଙ୍ଗା ଥିଲି, ବହୁତ ହସଉଥାଏ ସମସ୍ତଙ୍କୁ। ଆମର ଶନିବାର ଯେତେବେଳେ ଗୋଟେ ଥାଏ ସ୍କୁଲ ପିରିୟଡ, ଗୋଟେ ଛୁଟି ହବ, ତା ପୂର୍ବରୁ ଗୋଟେ ଏମିତି ଥାଏ, ଯିଏ ଗୀତ ଜାଣିଛି ଗୀତ ଗାଇବ, ଯିଏ ଡ୍ୟାନ୍ସ ଜାଣିଛି ଡ୍ୟାନ୍ସ କରିବ। ମୁଁ ସେତେବେଳେ କଣ କରୁଥାଏ? ମନ ଆକ୍ଟିଂ କରୁଥାଏ। ତ ସେବେଠୁ ହିଁ ମୁଁ ଆକ୍ଟିଂ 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 ରେ ଚାଲିଥିଲା। ଯେତେବେଳେ ଏଫଏମ କଲେଜକୁ ମୁଁ ଆସିଲି, ଷ୍ଟାର୍ଟିଂ ରେ ଯେତେବେଳେ ଡ୍ରାମା ହେଲା, ମୁଁ ସେତେବେଳେ ଜାଣିନଥିଲି ଡ୍ରାମା କଣ। ଡ୍ରାମା ମାନେ ଯୋଉ ଥିଏଟର, ଯୋଉ ନାଟକ ହୁଏ, ସେଇଟା ହେଲା। ମୁଁ ଗୋଟେ କଲି, ରୋଲଟା ଗୋଟେ କଲି। ରୋଲଟା ଯୋଉ କଲି, ଗାନ୍ଧୀ ସ୍ମୃତି ଭବନରେ ଆମର ବାଲେଶ୍ୱରରେ ହେଲା, ମାନେ ଅଲ୍ ଓଡିଶା ସେଟା ହେଇଥିଲା। ଆମ କଲେଜରୁ ଆମମାନେ କରୁଥିଲେ। ମୁଁ ସେଠି ବେଷ୍ଟ କମେଡି ଆକ୍ଟର ପାଇଲି। ସେଇଟା ମାନେ ପ୍ରଥମ ଇଏରେ ସେଇଠି ପାଇଲି। ତାପରେ ଏଫଏମ କଲେଜରେ ଆମେ ପ୍ରତ୍ୟେକ ବର୍ଷ ଡ୍ରାମା ହୁଏ, ବେଷ୍ଟ ଆକ୍ଟର ପାଇଲି। 1000 ଟଙ୍କା ଲେଖା ସେତେବେଳେ ମିଳୁଥାଏ। ବେଷ୍ଟ ଆକ୍ଟର ଯିଏ ହବ 1000 ଟଙ୍କା। 2 ବର୍ଷ ବେଷ୍ଟ ଆକ୍ଟର ଆୱାର୍ଡ, ଗୋଟେ ବର୍ଷ ବେଷ୍ଟ କମେଡି କ୍ରିଏଟର ଆୱାର୍ଡ ପାଇଲି। ତାପରେ ହିଁ ଯୋଉ ମନ୍ମୟ ଭାଇଙ୍କର ଚ୍ୟାନେଲଟା ଷ୍ଟାର୍ଟ ହେଇଥିଲା, ଲକଡାଉନ ଟାଇମରେ ଘରେ ଥିଲି। ଅନନ୍ୟା ଦିଦି ଅଛନ୍ତି ସେ ମନ୍ମୟ ଭାଇଙ୍କ ଚ୍ୟାନେଲରେ। ତାଙ୍କ ସହିତ ମୋର ବହୁତ ଆଗରୁ, ମାନେ ପ୍ଲସ ଟୁ ଟାଇମରୁ ଆମେ ଭାଇ ଭଉଣୀ ଥିଲେ। ମୁଁ ତାଙ୍କୁ କହିଲି ବୋଲି, ଦିଦି, ଆଉ ବଢିଆ କରୁଛ ଭିଡିଓ ଗୁଡାକ, ଆଉ ମତେ ଟିକେ ପୁରା ଆଉ କଣ ଗୋଟେ କର କିଛି ଗୋଟେ। ସେ କହିଲେ, ରହିଥାଅ, ମୁଁ ଭାଇଙ୍କ ସହିତ କଥା ହୁଏ। ଦେଇ ଭାଇଙ୍କ ସହିତ କଥା ହେଇକି ମତେ ଡାକିଲେ, ଗୋଟେ ଦିନ ଡାକିଲେ। ପ୍ରଥମ ଗୋଟେ କ୍ୟାରେକ୍ଟର ଆସିଥିଲି, ଛୋଟ କ୍ୟାରେକ୍ଟରରେ। ତାପରେ ଆସ୍ତେ ଆସ୍ତେ ତାଙ୍କ ସହିତ ମିଶାମିଶି ହେଇଛି, ଆଉ ଛୋଟ ଆମେ ପୁରା ମିଶି ହେଇଛେ ତାପରେ। ଓକେ, ବାଲେଶ୍ୱରରୁ ବହୁତ ଜଣ ଆର୍ଟିଷ୍ଟ ଆମର ଓଡିଆ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ବଡ ବଡ ଅବଦାନ ରହିଛି। ତ ମୁଁ ଏବେ ଜଣେ ଜଣଙ୍କ ନାଁ କହିବି, ମୁଁ ଗୋଟେ ୱାର୍ଡରେ ତାଙ୍କୁ ଡେସ୍କ୍ରାଇବ କରିବି। ହଁ ହଁ ଫର୍ଷ୍ଟ ସୌରଭ ଭରଦ୍ୱାଜ। ସୌରଭ ଭରଦ୍ୱାଜ, ସେ ଗୋଟେ ବହୁତ ବଡ ସିଙ୍ଗର ଏବେକା ଟାଇମରେ, ଆଉ ବହୁତ ମାନେ ବହୁତ କ୍ୟୁଟ ଭଏସ ତାର। ସେ ଆମ କଲେଜରେ ବି ଗାଉଥାଏ ଗୀତ। ସେ ଯେତେବେଳେ ହଉଛୁ ମାନେ ମୁଁ ଯେତେବେଳେ ଏମବିଏ କରୁଥିଲି, ସିଏ ବି ଏମବିଏ ପାସ୍ ଆଉଟ୍ ଥିଲା। ପ୍ରତ୍ୟେକ ବର୍ଷ ସିଏ ଫଙ୍କସନ ରେ ଆସୁଥାନ୍ତି, ଗୀତ ଗାଉଥାନ୍ତି। ବାକି ଏବେକା ଟାଇମରେ ସେ ବହୁତ ବଡ ଉପରେ ଅଛନ୍ତି, ବହୁତ ଲେଭୁଲ ଉପରେ ହେଇଯାଇଛି ତାଙ୍କର। ଅନନ୍ୟା। ଅନନ୍ୟା ଦିଦି ଡ୍ୟାନ୍ସ ବଢିଆ କରନ୍ତି, ଡ୍ୟାନ୍ସ ବଢିଆ କରନ୍ତି, ଆକ୍ଟିଂ ବଢିଆ କରନ୍ତି। ସେ ମାନେ କିଛି ଶିଖି ନଥିଲେ। ପ୍ରଥମ କଥା ହଉଛୁ ସେ କିଛି ଶିଖି ନଥିଲେ, ପୁରା ଆକ୍ଟିଂ ରେ ଜିରୋ ଥିଲେ। ମାନେ ଏଇ ୟୁଟ୍ୟୁବ କରି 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 ସେ ଆଜିକା ଡେଟରେ ସିରିଏଲ କରିକି ମାନେ ବହୁତ ତାଙ୍କର ଜିନିଷଟାକୁ ବହୁତ ବାଗେଇ ଦେଇଛନ୍ତି। ଓକେ, ମନ୍ମୟ। ମନୋଜ ଭାଇ, ସେ ଅଲରାଉଣ୍ଡର, ସେ ଟ୍ୟାଲେଣ୍ଟେଡ ବହୁତ, ମାନେ ଅଲରାଉଣ୍ଡର କହିତେ ଗଲେ। ଡାନ୍ସ, ଆକ୍ଟିଂ, ମଡେଲିଂ, ସେ ସବୁ। ସେ ଆମ ଗୁରୁ କହିତେ ଗଲେ, ମାନେ ବହୁତ କିଛି ଶିଖେଇଛନ୍ତି। ସାହାବ। ସାହାବ ଭାଇଙ୍କର କମେଡି ଜୋନଟା ଭଲ। ଓକେ, ଅରବିନ୍ଦ, ନିଜ ପାଇଁ କଣ କହିବେ? ମୁଁ ମୋର ଆକ୍ଟିଂ ଭଲ କରେ ଆକ୍ଚୁଆଲି, ସେମିତି ଦେଖିତେ ଗଲେ। ଆକ୍ଟିଂ ବହୁତ ଭଲ କରେ। ଆକ୍ଟିଂ ଭଲ କରେ। ଆଚ୍ଛା, କଣ ତମେ ଏମିତି ଗୋଟେ ଭଲ ଆକ୍ଟିଂ କରିକି ନା ଘରେ ବହୁତ ଗାଳି ଶୁଣିଛ, ବହୁତ ବଦମାସି କରିଛ, ଗାଳି ବି ଶୁଣିଛ? ନା, ମୁଁ ଘରେ କେବେ ଆକ୍ଟିଂ ପାଇଁ ଗାଳି ଶୁଣି ନାହିଁ। କାହିଁକି ନା ମାନେ ଘରେ ମୋର ଘରେ ସମସ୍ତେ ଷ୍ଟାର୍ଟିଂ ରୁ ସପୋର୍ଟ କରିଥିଲେ? ଷ୍ଟାର୍ଟିଂ ରୁ ଜାଣିନଥିଲେ। ମୁଁ ସେଇ କଥାଟା ହିଁ କହୁଥିଲି, ମାନେ ଆମ ଘରେ ଜାଣିନଥିଲେ ଯେ ମୁଁ ଏଠି ଆକ୍ଟିଂ କରୁଛି ବୋଲି। ମୁଁ ଯେତେବେଳେ ପ୍ଲସ ଥ୍ରୀ କଲି ଫାର୍ଷ୍ଟ ଟାଇମରେ, ମୁଁ ଆସ୍ତେ ଆସ୍ତେ ଟିମ୍ ସହିତ ମିଶିଲି, କିନ୍ତୁ ଘରେ ଆମେ କେହି ଜାଣିନାହାନ୍ତି। ମୋ ଭାଇ ଜାଣିଥିଲା, କାହିଁକିନା ମୋ ଭାଇ ହିଁ ଆଣ୍ଡ୍ରଏଡ ଫୋନ ଯେହେତୁ ୟୁଜ କରୁଥାଏ, ସିଏ ଜାଣିଲା। ତାପରେ ଆସ୍ତେ ଆସ୍ତେ ଗାଁ ଲୋକ କିଛି ଜାଣିଲେ। ତାପରେ ମୋ ବୋଉ ପାଖକୁ ଖବର ଗଲା। ଏବେ ଏବେ ସବୁ ଦେଖୁଛନ୍ତି ଭିଡିଓ। ଏବେ ଖୁସି। ଘରେ କେମିତି ସପୋର୍ଟ କରିଥିଲେ ଯେତେବେଳେ ଜାଣିଥିଲେ ତମେ ମାନେ ଭିଡିଓଜ ବନଉଛ? ବାପା ମା ମାନେ ଟିକେ ପୁଅ ତ ଟିକେ ଜବ୍ ଫବ୍ କରିବ, ଭିଡିଓ ଗୋଟେ କଣ କରିବ, ମନରେ ଆସେ? ମନରେ ନ ଆସିଲେ ଫ୍ୟାମିଲି ରିଲେଟିଭସ ମାନେ ସେଟା ମନରେ ନେଇ ଆସନ୍ତି। ଦେଖନ୍ତୁ, ଗ୍ରାଜୁଏସନ ପରଠୁ ମୋ ଘରୁ ଟଙ୍କାଟା ମାଗେନି। ତ ସେମାନେ ଜାଣି ବି ନଥିଲେ ଯେ ମୁଁ କାହିଁକି ଟଙ୍କା ମାଗେନି, ମୁଁ ଏମିତି କଣ କରୁଛି। ମୋ ବୋଉ ମତେ ବହୁତ ଥର ପଚାରେ, "ଛୁଆ, ତୁ କଣ କରୁଛୁ? ତୋ ବୋଉକୁ କହିବୁନି, ଆଉ କାହାକୁ କହିବୁ?" ହଁ, ମୁଁ ତାକୁ କହୁଥାଏ, ମୁଁ ଯାହା କରେ, ମୁଁ ପଇସା ମାଗୁଛି କି ଘରୁ? ମୁଁ ତ ମୋର ନିଜେ ଚଳିଯାଉଛି। ଯେତେବେଳେ ବହୁତ ଆକାରରେ ଇନକମ ହବ, ମୁଁ ସେତେବେଳେ ଘରେ ଦେବି। ଯୋଉଟା କି ଧର ଏବେ ମୁଁ ଦଉଛି ଘରେ ପଇସା। ତ ମୋ ବାବା ଗୋଟେ ଭିଡିଓ ଦେଖିନଥିଲେ। ମୁଁ ଗୋଟେ ବାହାନଗା ଟ୍ରେନ ଆକ୍ସିଡେଣ୍ଟ ଉପରେ ଗୋଟେ ବଢିଆ ଭିଡିଓଟା କରିଥିଲେ। ଆଦ୍ୟା ଦିଦି ମା ଆକ୍ଟିଂ କରୁଥାନ୍ତି, ମୁଁ ପୁଅର ଆକ୍ଟିଂ କରୁଥିଲି। ଆମର ଯୋଉଟା ଇନସିଡେଣ୍ଟ ହେଇଥିଲା। ହଁ ହଁ ଆଉ ସେଇଟା ମୋ ବାବା ପ୍ରଥମ ଥର ଭିଡିଓଟା ଦେଖିଲେ, ଦେଖିକି ପୁରା କାନ୍ଦିଛନ୍ତି। ଆଉ ମୋ ବୋଉ ଫୋନ ମାରିକି କହୁଛୁ, "ତୋ ବାବା କାନ୍ଦି ପକେଇଲେ, ହଁ, ଏମିତି ଆକ୍ଟିଂ ତମାନେ କରିଛ।" ମତେ ସେଇଟା ଭଲ ଲାଗିଲା। ନାଇଁ, ଘରେ କେବେ ମନା କରନ୍ତିନି କି ଘରେ ଏତେ ପଚାରନ୍ତି ବି ନାହିଁ କୋଉଠୁ କେତେ ଟଙ୍କା ଇନକମ ହଉଛି, କଣ କଥା। ବାସ୍, ମୁଁ ଘରେ କିଛି ପଇସା ରେଷ୍ଟ୍ରିକ୍ସନ ନା, ନଥିଲା? କିଛି ରେଷ୍ଟ୍ରିକ୍ସନ ନାହିଁ। ମୋ ଭାଇ ସବୁ ଜାଣିଛି, ସିଏ ହିଁ ମୋ ବିଷୟରେ ଡାଟା ସବୁ ରଖେ। ବାସ୍, ତାକୁ କହିଦେଲେ ଓକେ, ଆଉ କିଛି ଦରକାର ନାହିଁ। ଠିକ ଅଛି। ଟିନେଜ ରେ ସମସ୍ତଙ୍କର ପାଦ ଖସେ, ଭଲ ପାଇବା ହୁଏ। ତ ଅରବିନ୍ଦଙ୍କର ସେମିତି first love, second love, crush କଣ କଣ ସବୁ ଘଟିଛି? ନା ନା, ମୋର ମାନେ ଲଭ୍ ଏବେ ଅଛି 8 ବର୍ଷ, 7.5 ବର୍ଷରୁ 8 ବର୍ଷର ରିଲେସନସିପ। ମୋର ପ୍ଲସ 2 ଫାର୍ଷ୍ଟ ଇୟର ହିଁ ଅଛି। ଏଫଏମ କଲେଜରେ ଆସିଲି ପ୍ରଥମ। ମୁଁ ସେତେବେଳେ ପୁରା ଇନ୍ କରିକି, ମାନେ ପୁରା ଏମିତି ଆସୁଥାଏ ଯେମିତି କଣ ମାନେ ଗୋଟେ ଅଫିସର, ସେଇ ଟାଇପ, ସେଇ ଷ୍ଟାଇଲର ଆସୁଥାଏ ଫର୍ମାଲ ଗେଟଅପ ରେ। ତ ସେତେବେଳଠୁ ହିଁ ସେଟିଂ ହେଇଛି, ଏବେ ଯାଏ ଅଛି। ସେତେବେଳେ ସେଟିଂ କରିକି ଏବେ ପର୍ଯ୍ୟନ୍ତ ମ୍ୟାନେଜ କରିକି ଚାଲିଛି? ଆଜ୍ଞା। 8 ବର୍ଷ ରିଲେସନ ଭିତରେ ଝଗଡା ହେଇଥିବ, କିନ୍ତୁ ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଥିଲା ତମ ଲାଇଫ ର? ମାନେ ସେଇ 8 ବର୍ଷ ଭିତରେ ବେଷ୍ଟ ମୋମେଣ୍ଟ କୋଉଟା ଥିଲା? ବେଷ୍ଟ ମୁମେଣ୍ଟ କହିହବନି, ବେଷ୍ଟ ମୁମେଣ୍ଟ କହିହବନି। ମାନେ କିଛି ଖରାପ ମୁମେଣ୍ଟ ନାହିଁ, ସବୁ ବେଷ୍ଟ ମୁମେଣ୍ଟ। ବାକି ବହୁତ ଭଲ ମୁମେଣ୍ଟ ଏମିତି ଅଛି ଯୋଉଟା କି କହିହବନି, ମାନେ ଟିକେ ଆଚ୍ଛା, ତମ ଦି ଜଣଙ୍କ ଭିତରେ ଜେଲସ୍ ବେଶୀ କିଏ ଜଲ୍ଦି ଫିଲ୍ କରନ୍ତି? ଜେଲସ୍ ସିଏ କରେ। ସେ କରନ୍ତି, ଓକେ। ଆଚ୍ଛା, ତମ ସିଏଙ୍କ ବିଷୟରେ କଣ କହିବା ପାଇଁ ଚାହିଁବ? ଦି ପଦରେ ଯଦି ତମକୁ ଡେସ୍କ୍ରାଇବ କରିବାକୁ ଟୁ ଲାଇନ୍ସ ଦିଆଯାଏ କି ମୋ ସିଏ ଏଇ ଭଳିଆ, ତ ମୋ ସିଏଙ୍କ ତମ ସିଏଙ୍କ ବିଷୟରେ ତମେ କଣ କହିବା ପାଇଁ ଚାହିଁବ? ଦେଖନ୍ତୁ, ନର୍ମାଲ ଗୋଟେ ଝିଅଟେ, ମାନେ ଧର ଯୋଉ ମାନେ ଏସବୁ ଲାଇନ ରେ ଆମେ ତ ସେତେ ବଡ ବି ହିରୋ ନୁହଁ। ନର୍ମାଲ ପୁଅ ଯଦି ଗୋଟେ ଅଲଗା ଝିଅ ସହିତ କଣ କିଛି ଗୋଟେ ଆକ୍ଟିଂ କରୁଛୁ, କିଛି ଗୋଟେ ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର ହଉ କରୁଛନ୍ତି, ସେମାନେ ବହୁତ ଜେଲସ୍ ଫିଲ୍ କରିକି ତାଙ୍କୁ ମନା କରିଦିଅନ୍ତି। କିନ୍ତୁ ମୋର ଯେ ସିଏ ସିଏ ମାନେ ତାଙ୍କୁ ମୁଁ ଏମିତି କଣ ସେ ସବୁ ବିଷୟରେ ସେ ସେତିକି କ୍ଲିୟର ଅଛନ୍ତି, ଯାହା ଫଳରେ ତାଙ୍କର ସେଗୁଡା କିଛି ପ୍ରୋବ୍ଲେମ କେବେ ହୁଏନି। ଆଉ ସେଇଟାରେ ସିଏ ମତେ ସପୋର୍ଟ ବି କରେ, ସେଇଟା ମତେ ଭଲ ଲାଗେ। ସେଇଟା ହିଁ ମେନ୍ ସପୋର୍ଟ ଦରକାର, ନହେଲେ ଆମେ ତ ମାନେ କଣ ଭଲ ଲାଗିବନି ନା। ମୁଁ ଅଲଗା ଝିଅ ସହିତ ଗୋଟେ କ୍ୟାରେକ୍ଟର କରୁଥିବି, ସ୍ୱାମୀ ସ୍ତ୍ରୀର ଗୋଟେ କ୍ୟାରେକ୍ଟର, ଧର ଯୋଉ ଆପଣ ମୋର ଲଭର, ଆପଣ ମନା କରିବେ ମତେ ଯେ ନା ନା, ସେମିତି କରନ୍ତୁନି, ତାହେଲେ ସେମିତି ହେଲେ ଭଲ ଥୋଡି ଲାଗିବ? ତ ସିଏ ସେଇଟା ମନା କରେନି। ଆଉ କଣ କଣ ଭଲ ଗୁଣ ଅଛି? ଭଲ ଗୁଣ ମାନେ ତାକୁ କାମ ସବୁ ଜଣା। ଯଦି ମୁଁ ତାକୁ ଫ୍ୟୁଚରରେ ବାହା ହେବି, ତାହେଲେ ମୋର କିଛି ପ୍ରୋବ୍ଲେମ ଆସିବନି କେବେ ବି। ରୋଷେଇଠୁ ଆରମ୍ଭ କରିକି ସବୁ କିଛି ସେ ଗୋଟେ ଘରକୁ ବଢିଆ ସୁନ୍ଦର ମ୍ୟାନେଜ କରି ରଖିପାରିବ। ତାଙ୍କର ସବୁଠୁ ଖରାପ ଗୁଣ କଣ, ଯୋଉଟା ଯୋଉଟା ଆପଣ ମାନେ ତମକୁ ବହୁତ ରାଗ ଲାଗେ? ଖରାପ ଗୁଣ ଟିକେ ପାଗଲାଟା। ଯେତେ ସେ ରାଗିଯାଏ ମୋ ଉପରେ, ଖାଲି ଖାଲି କିଛି ନ ବୁଝିକି। ଭିଡିଓଟାକୁ ମୁଁ କଟ୍ କରିକିନା ତାଙ୍କ ଆଇଡି ଟା ଦବ, ମେନସନ କରିକି ପକେଇବି। ତା ମାନେ ଇନଷ୍ଟାଗ୍ରାମ ସେ ଏତେ ଆକ୍ଟିଭ ନାହିଁ, ପ୍ରାଇଭେଟ ହେଇକି ଅଛି। ହଁ ଯେ, ଏତେ ଯୋଉ ଡାଇରେକ୍ଟ ଯୋଉ ପାଗିଳାଟା କହିଲା, ତ କହିବା ନଥିଲା ନା। ଆଚ୍ଛା, ଆଚ୍ଛା। ଝିଅ ମାନଙ୍କୁ ଏମିତି କୁହାଯାଏ ସେ, ସରି। ସରି ସରି। ଓକେ, ତମ ବାଲେଶ୍ୱର ଗୋଟେ ବହୁତ ଟ୍ୟାଲେଣ୍ଟେଡ ବୋଲି କହିପାରିବା, ବହୁତ ଲୋକଙ୍କ ମାନେ ଫିଡ ରେ ବାର ବାର ଆସୁଥିବା ଗୋଟେ ମଣିଷ, ଯାହାକୁ କି ସମସ୍ତେ ଲୋକ ଚିହ୍ନନ୍ତି ଟ୍ୟାଲେଣ୍ଟେଡ ଗାଇ ହିସାବରେ। ତ ମୁଁ ଯେତେବେଳେ ତମ ବାଲେଶ୍ୱର କିଛି କ୍ରିଏଟରଙ୍କ ବିଷୟରେ ପଚାରିଲି, ସେତେବେଳେ ମୁଁ ମାଇଣ୍ଡରୁ ସ୍କିପ୍ ହେଇଯାଇଥିଲା, but I want to know କି ତମର ତାଙ୍କ ସହିତ ରିଲେସନ କଣ And ସେ ଯୋଉ ସବୁ ଭିଡିଓଜ ବନଉଛନ୍ତି, ଯାହା ବି କରୁଛନ୍ତି, ତା ବିଷୟରେ ତମେ ତମର ଗୋଟେ ବାଲେଶ୍ୱରିଆ ଭାଇ ହିସାବରେ କଣ ଓପିନିଅନ ଦେବା ପାଇଁ ଚାହିଁବ? ମତେ ଲାଗେନି ସେ କିଛି ମାନେ ଭୁଲ କଥା କୁହେ। ଯଦି ଆପଣ ଦେଖିବେ, ଗୋଟେ କେବେ କିଏ ଧକ୍କା ଖାଇଥିବେ, ତାହେଲେ ସେମାନେ ତା ଭିଡିଓକୁ ବହୁତ ବଢିଆ ସେ ରିଲେଟ କରିବେ। ଯୋଉଟା କି ଆମେ କାଲି ବି ସେଇ ବିଷୟରେ କଥା ହଉଥିଲେ ରାତିରେ, ଯେ ସେ ଭାଷା କୁହେ ଓପନଲି। ଆଉ ଓପନଲି ଭାଷା କହିବାଟା ବି ସମସ୍ତଙ୍କ ଦ୍ଵାରା ମାନେ ସମ୍ଭବ ନୁହଁ। ସମସ୍ତେ ତ ଭାଷା କହୁଛନ୍ତି, ପର୍ସନାଲି ସମସ୍ତେ ଭାଷା କହୁଛନ୍ତି, କିନ୍ତୁ ସମସ୍ତଙ୍କ ସାମ୍ନାରେ, ତା ଘରେ ବାପା ଅଛି, ମା ଅଛି, ସାହି ପଡିଶା ସମସ୍ତଙ୍କୁ ସେ ମାନେ କଣ ସାଇଡରେ ରଖିକି ଏପଟେ ସେ ସଂସ୍ଥାଟା ଚଲେଇଛି। ମାନେ ତମେ କଣ କହୁଛ, ସେ ଯୋଉ ଭାଷା କହୁଛନ୍ତି, ଯାହା ବି କରୁଛନ୍ତି, ସେ ଠିକ କରୁଛନ୍ତି? ଠିକ କରୁନାହାନ୍ତି, କିନ୍ତୁ ଦେଖନ୍ତୁ, ଧର ଯୋଉ ସିଏ ଜିରୋ ଥିଲା, କିଛି ତାର ନଥିଲା। ସିଏ ଯଦି ସେଇ କାମ କରିକି ଆଜିକା ଡେଟରେ ଦି ତାଲା ବିଲ୍ଡିଂ ଗୋଟେ କରିଛି, ସିଏ ସେ ଗୋଟେ କାର କିଣିଛି, ସେ ଆଜିକା ଡେଟରେ ମାନେ ବହୁତ ୱେଲ୍ ଏଷ୍ଟାବ୍ଲିଶ ହେଇକି ଅଛି, ତ ଯାହା ଦ୍ଵାରା ସିଏ ସେତିକି ପାଇଛି, ସେ ସେଟାକୁ ଥୋଡି ଭୁଲିଯିବ? ତା ପାଇଁ ତ ସେଟା ଭଗବାନ ସ୍ୱରୂପ। ତ ସିଏ ସେଇ କାମ ହିଁ କରୁଛି। ବାକି ଏବେକା ଡେଟରେ ସେ ବହୁତ ଭାଷା କମେଇ ସାରିଲାଣି। ଏବେ ଭାଷା ଟୋଟାଲି କହୁନି। ଏଇ କିଛି ଦିନ ତଳେ ବୋଧେ ଗୋଟେ କଣ୍ଟ୍ରୋଭର୍ସିରେ ସେ ଭାଷା କହିଛି। ନହେଲେ ଆପଣ ଯଦି ତାକୁ ମାସେ କି ବେଶୀ ବୋଧେ 6-7 ମାସ ହେଇଗଲାଣି, ସେ ଏତେ ଭାଷା ଭାଷା କିଛି ସେ କହୁନି। କଣ୍ଟ୍ରୋଭର୍ସି ବିଷୟରେ ତମେ କଣ କହିବା ପାଇଁ ଚାହିଁବ? ତମେ ତ ନିହାତି ସେ ଭିଡିଓଟାକୁ ଦେଖିଥିବ। ହଁ, ମୁଁ ଦେଖିଥିଲି ସେ ଭିଡିଓଟା। ଆକ୍ଚୁଆଲି ଦେଖିତେ ଗଲେ ସେମିତି ବହୁତ ଭିଡିଓ ସାରା ଅଛି। ସେମିତି ମହାଦେବଙ୍କ ଉପରେ, ସେ ଗଞ୍ଜେଇ ଉପରେ ବହୁତ ସାରା ଭିଡିଓ ଅଛି। ବାକି ଭୁବନେଶ୍ୱର ମୁଣ୍ଡା ଭାଇ, ତାଙ୍କୁ ଲାଗିଲା ଯେ ସେଇଟା ଖରାପ। ସେମାନେ ଯେହେତୁ ରୋଷ୍ଟର, ସେମାନେ ତାଙ୍କୁ ରୋଷ୍ଟ କଲେ। ଇଏ ବି ରୋଷ୍ଟର, ଇଏ ରୋଷ୍ଟ କଲା। ତାଙ୍କୁ ତ ଦରକାର ହିଁ ଏଇଟା, ତାଙ୍କ ହିସାବରେ ତ ଏଇଟା ଭଲ। ତା ମାନେ it's a content. ହଁ, କିଛି ମାନେ କଣ୍ଟେଣ୍ଟ ସେଇଟା ପର୍ସନାଲ ଆକ୍ଚୁଆଲି। କିଛି ନାହିଁ। ନା, ପର୍ସନାଲ ସେମାନେ ବି ଯଦି ପରେ କେବେ ଦେଖା ହବ, ସେମାନେ 100% କଥା ବି ହେବେ। ଏଇଟା ଗୋଟେ କଣ୍ଟେଣ୍ଟ। ଆଚ୍ଛା, it's just a content. ମାନେ ଲୋକକୁ ନେଇକିନା ଏତେ ଆଗ୍ରେସିଭ ହେଇକିନା ରହୁଥିବେ, କମେଣ୍ଟସ କରୁଛନ୍ତି, ଦି ଜଣ ଦି ଜଣଙ୍କ ସପୋର୍ଟର ଲଢା ଲଢି ହଉଛନ୍ତି। ଲୋକଙ୍କୁ ଲାଗୁଛି ପୁରା ଫାଇଟ୍ ଚାଲିଛି ଜୋରସେ। ଆରେ, ତାଙ୍କ କାମ ହିଁ ତ ସେୟା। ସେମାନେ ତ ରୋଷ୍ଟ ହିଁ କରିବେ। କିଛି ଟିକେ ଭୁଲ ହବ ମାନେ ରୋଷ୍ଟ କରିବେ। ଆଚ୍ଛା, ଦେନ୍ ଏବେ ଲୋକ କ୍ଲିୟର ହେଇଯାଇଥିବେ ତମ କଥାରୁ, ଏଇଟା ଗୋଟେ it's a content. ନିହାତି। ଆପଣଙ୍କର ଧର ଯୋଉ ପଡକାଷ୍ଟ ହଉଛି ଗୋଟେ କଣ୍ଟେଣ୍ଟ, ଆପଣ ପଡକାଷ୍ଟ କରିବେ, ତା ବୋଲି ଥୋଡି ଆଉ ଗୋଟେ ପଡକାଷ୍ଟ ବାଲାଙ୍କ ସହିତ ଝଗଡା କରିବେ। ନାଇଁ, that's right. ଚାଲ, ଏବେ ବହୁତ ସାରା ଆମେ ସିରିୟସ କଥାବାର୍ତ୍ତା ହେଲେ, ବହୁତ କିଛି କଥା ହେଇଗଲେ, ବଟ୍ ଏବେ ଟିକେ ଆମ ଫନ୍ ଜୋନ୍ ଆଡକୁ ଯିବା। କିଛି ଗେମ୍ସ ଖେଳିବା, କିଛି ମଜାମସ୍ତି କରିବା, ଆଣ୍ଡ କିଛି ମୁଁ ତମକୁ ଆପରେ କିଛି ତମର ପର୍ସନାଲ କ୍ୱେଶ୍ଚନ୍ସ ପଚାରିବି, ଯୋଉଟାକି ତମକୁ ଭାବିଛନ୍ତି ଆନ୍ସର ଦେବାକୁ ପଡିବ। ଠିକ ଅଛି। ଓକେ, ଏଇଟା ହେଲା ମୋ ପଡକାଷ୍ଟର ସିଗ୍ନେଚର। ମାନେ ମୁଁ ଯେବେ ବି, ଆମର ଯେବେ ବି ପଡକାଷ୍ଟ ହୁଏ, ପଡକାଷ୍ଟର ସିଗ୍ନେଚର ହେଲା କି ହେଡଫୋନ ରାଉଣ୍ଡ। ତ ଏଇଟା ହେଲା ମୋ ବ୍ରହ୍ମାସ୍ତ୍ର। ମୋର ଯିଏ ଗେଷ୍ଟ ଥାନ୍ତି, ମୋ ବ୍ରହ୍ମାସ୍ତ୍ରଟା ମୁଁ ତାଙ୍କ ଉପରେ ଆପ୍ଲାଏ କରେ ତାଙ୍କୁ ହଇରାଣ କରିବା ପାଇଁ କିନା, because ଯୋଉଠିକି ଆସିଥାନ୍ତି, ଗୋଟେ କିଛି ଭଲ ମେମୋରି, କିଛି ଟିକେ Enjoy. ମସ୍ତି ବାଲା ମେମୋରି ନେଇକିନା ଯିବା ଦରକାର ନା। ତ ସୋ ଏଇଟା ତା ପାଇଁ କିନା ଗୋଟେ ବହୁତ ସୁନ୍ଦର ମେମୋରି କ୍ରିଏଟ ପାଇଁ କି। ତ କାନରେ ଦିଅ, ମୁଁ ତମକୁ ଶୁଣେଇବି ପିଏସଏ ଏଣ୍ଟରଟେନମେଣ୍ଟର ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ନମ୍ବର। ଆଚ୍ଛା। Okay, sound please. ମୋ କଥା ଶୁଭୁଛି? ନା। କେମିତି ଜାଣିଲ ତମେ ମୁଁ କଣ କହୁଛି? ହଁ। Then fine. Dilwale Dulhania Le जाएंगे। କିଛି ଜଣା ପଡୁନାହିଁ। ଦିଲୱାଲେ। ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ। ହଁ, ଏବେ ଆପଣ କହିବେ, ମୁଁ ତାପରେ କହିବି ତ? ହଁ, ତମେ କାନରେ ଦବ, ମୁଁ କହିବି, ତମେ ଯୋଉଟା ବୁଝିବ ସେଟା କହିବ। ଆଚ୍ଛା, ହଉ, ଠିକ ଅଛି। ଓକେ, ଯାହା ବି ବୁଝିବ ସେଟା କହିବ। তুমি ପୁରା କାନରେ ଦିଅ। ଓକେ, ଦିଲୱାଲେ दुल्हनिया ले जाएंगे। ମୁଁ କିଛି ବୁଝିପାରୁନି। दिलवाले दुल्हनिया ले जाएंगे। ଦିୱାଲିରେ କଣ, କୋଉଠିକି ଯିବି? दिलवाले दुल्हनिया ले जाएंगे। ଆଉଥରେ, ଆଉଥରେ। दिलवाले दुल्हनिया ले जाएंगे। ତମେ ଏବେ କଣ କରୁଛ? Okay, next. ହଁ, ନେକ୍ସଟ, ନେକ୍ସଟ। ସନ୍ତାନ। କଣ? ସନ୍ତାନ। ଜନ୍ଦା। ସନ୍ତାନ। ଜନ୍ଦା କଣ? ସନ୍ତାନ। ଭାଇ, ମୁଁ କିଛି ବୁଝିପାରୁ ନାହିଁ। Okay, next. Next. ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ମୋ ବାପା ତମର କିଏ? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ଓହୋ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ଫାଇଭ ଟାଇମ୍ସ କୁହ, ଜଲ୍ଦି, ସ୍ପିଡ ରେ। 5 ଥର କହିବି? ହଁ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ସରିଲା, 5 ଥର ହେଇଛି। ଓକେ, ନେକ୍ସଟ। ସିଏ ତମର କଣ ହବ? ସିଏ ତମର କଣ ହବ? ଶୁଭୁଛି ନା? ନା, ଶୁଭୁ ନାହିଁ। ଲିପସିଂ। ସିଏ ତମର କଣ ହବ? Okay, next. ଧମାଲ। ଦିବାଲି। ଧମାଲ। ଦିବାଲି। ଧମାଲ। ଦିବାଲି। ଧମାଲ। ଦିବାଲି ନା କଣ? ଧମାଲ। ଶେଫାଳି। ନେକ୍ସଟ। ନେକ୍ସଟ। हम आपके हैं कौन? କଣ କଣ? हम आपके हैं कौन? ବୁଝିପାରୁ ନାହିଁ। हम आपके हैं कौन? हम आपके है कौन? राइट, नेक्स्ट। साथ निभाना साथिया। ସାଧି ହବ। साथ निभाना साथिया। ଆଉଥରେ, ଆଉଥରେ। साथ निभाना साथिया। ବୁଝିପାରୁ ନାହିଁ, କିଛି ବୁଝିପାରୁ ନାହିଁ। Okay, last. Last. हाँ, ବାଳୁଙ୍ଗା ଟୋକା। କଣ? ବାଳୁଙ୍ଗା ଟୋକା। ମାଣ୍ଡୁ ନାମ କଣ? ୱାଓ, ବାଳୁଙ୍ଗା ଟୋକା। ମାଣ୍ଡୁର ନାମ କଣ? ହଁ, କହିଦିଅ। ନା କହିବି? ହଁ। ନା, ନା କହିବି। ବାଳୁଙ୍ଗା ଟୋକା। ମାମା। ବାଳୁଙ୍ଗା ଟୋକା। ଆଉଥରେ, ଆଉଥରେ। ବାଳୁଙ୍ଗା ଟୋକା। ବାଳୁଙ୍ଗା କିଏ ନା କଣ? ବାଳୁଙ୍ଗା ଟୋକା। ବୁଝିପାରୁନାହିଁ। ଓକେ, ୱାଇଣ୍ଡ ଅପ୍ ସରିଗଲା, ତମେ ହାରିଗଲ। ମୁଁ ବ୍ରହ୍ମାସ୍ତ୍ର ଆଜି ତାହେଲେ ଗୋଟେ କାମ କଲା, ଯୋଉଟାରେ କି ମାନେ ଅରବିନ୍ଦଙ୍କର ଗର୍ଲଫ୍ରେଣ୍ଡଙ୍କ ନାଁ ପୁରା ଓଡିଶା ଜାଣିଲା। ସୋ ଏତେ ବଡ ଖୁଲାସା କରିଛି, ମତେ କଣ କଣ ମାନେ କହିବା ପାଇଁ ଚାହିଁବ? ହାପି? ଆପଣଙ୍କୁ କଣ ଖୁଲାସା କରିବି? ମୋର ଖୁଲାସା ହେଇଗଲା, ମୁଁ ତ ହାପି, କିଛି ଦୁଃଖ କରିବାର ନାହିଁ। ଓକେ, ମୁଁ କେତେ ଝିଅ ମାନଙ୍କ ମନ ଭାଙ୍ଗିଛି ଆଜି, ଛାଡ। Fine, ମୁଁ ତମକୁ ଏବେ ମୋର ସବୁ ଭଉଣୀ ହେଇଛନ୍ତି। ଲାଷ୍ଟ ଟାଇମ ଗୋଟେ ଭିଡିଓ ଅପଲୋଡ କରିଥିଲି, ଗୋଟେ ଦିନରେ ମୋର 10,000 ଭଉଣୀ ହେଇଛନ୍ତି କାଲି। ୱାଓ, ରାକ୍ଷୀରେ କଣ ଗିଫ୍ଟ ଦଉଛ? ଯଦି ବାନ୍ଧିବେ ରାକ୍ଷୀ ଆସିଲା ପରେ, ତାପରେ କଣ ଗୋଟେ ଗିଫ୍ଟ ଦବା ମୁଁ ଭାବିବା। ଆଜି ବାନ୍ଧି ଦେବି ତମେ ଯିବା ପୂର୍ବରୁ। ବାନ୍ଧି ଦିଅନ୍ତୁ, ବାନ୍ଧି ଦିଅନ୍ତୁ। ଠିକ ଅଛି, ମୁଁ ଆଜି ଅଫିସିଆଲ ଭାଇ ଆନାଉନ୍ସ କରୁଛି ତାହେଲେ। ତା ପରଠୁ ମୁଁ ସୁବିଧା ଅସୁବିଧା ସବୁ ତମେ ବୁଝିବ। ହଁ, ନିହାତି। ଓକେ, ନେକ୍ସଟ, ଆମର ନେକ୍ସଟ ଗେମ୍ ହେଲା ମୁଁ ତମକୁ କିଛିଟା ଫଟୋଜ ଦେଖେଇବି, ତ ସେ ଫଟୋଜ କୁ ବେସ୍ କରିକିନା ତମେ ଗୀତ ଗାଇବ, ମାନେ ଆଚ୍ଛା, ଆଚ୍ଛା। ଗୋଟେ ହୁକ୍ ଲାଇନ ଟେ ଗାଇବ। ଓକେ, ମୋର ଫର୍ଷ୍ଟ ଫଟୋ ହେଲା ଏଇଟା। ଚଷମା। ହୁଁ। तेरा काला चश्मा, आहा, तेरा काला चश्मा, ଏତିକି ଜାଣିଛି, ଆଉ ଜାଣିନାହିଁ lyrics। Okay, next. ଏଟା ତ କଣ ବାରାତ? ଡୋଲି, ସବାରି, କିଛି ବି କହିପାରିବ। डोली में कंगना, ନା ଗୋଟେ କଣ ଥିଲା ଗୋଟେ ଗୀତଟା। ସେଟା ତମେ ଗାଇବ ନା? ଆରେ, ମୁଁ ଆକ୍ଚୁଆଲି ଗୀତ ତ ଭଲସେ ଜାଣିନାହିଁ। ମୁଁ ସେଇଟା ତ ତମର ଭୋକାଲ ଏଟା ଷ୍ଟ୍ରଙ୍ଗ। ଡୋଲି, ଡୋଲି, ହୁଁ। ଡୋଲି, ଡୋଲି। ଡୋଲି, ସବାରି। ତୋ ହାତରେ ପାଉଁଜି ଭଲ ଲାଗୁନି, ନା ନା, ଏଟା ତ ପଟିବନି। ବାଇ ଦ we, ହାତରେ ପାଉଁଜି Sorry. କାହିଁକି କିଏ ପିନ୍ଧିବ? ତୋ ଗୋଡରେ ପାଉଁଜି ଭଲ ଲାଗୁନି। ନାଇଁ, ଗୋଡରେ ବି ପାଉଁଜି ଏଠି ନାହିଁ। ତୋ ପାଦରେ ପାଉଁଜି ଭଲ ଲାଗୁନି। ହଁ, ତାପରେ? ଅଳତା ଆଣିଛି କିଣି। ତାପରେ ତ ସବାରିରେ ବରକନ୍ୟା ଭଲ ଲାଗୁନି। ଅଡିଟ ନେଇକି ଆସିଛୁ ନା କଣ? Okay, next. ଟିକିଲି। ନା, ଏଇଟା ତ ସେଇ ଗୀତଟା, ତ ମଥାରେ ଟିକିଲି ଭଲ ଲାଗୁନି, ସିନ୍ଦୁର ଆଣିଛି କିଣି। ମାମା, your life is ମାନେ Bright. ହାତ ଗୋଡ, ହାତରେ ପାଉଁଜି, ମୁଣ୍ଡରେ ଅଳତା, ଆଉ କୋଉଠି କଣ ପିନ୍ଧିବ ମୁଁ ବି ଜାଣିନି। ନେକ୍ସଟ। ପୃଥିବୀ। ଜହ୍ନ। ଆଉ ଜହ୍ନ, ଜହ୍ନରେ ତତେ ଫୁଲେଇ ଜହ୍ନ। ଗୀତ ଲିରିସିଷ୍ଟ ମାନେ ସବୁ ଦେଖିବେ ଜଣେ ବିଷ ପିଇଦେବେ। ନା, ନା, ମୋର ଆକ୍ଚୁଆଲି ଲିରିକ୍ସ ମାନେ ମୁଁ ସବୁ ଟ୍ୟୁନ୍ ଗୁଡା ମନେ ରଖିଥାଏ, ମୋର ଲିରିକ୍ସ ଏତେ ଭଲସେ ମନେ ରୁହେନି। ହଁ। ଓକେ, ନେକ୍ସଟ। ଏଇଟା ତ ସାଲୁଆର। ସାଲୱାର, ଦୁପଟ୍ଟା। ଦୁପଟ୍ଟା, ଦୁପଟ୍ଟାର ଗୋଟେ କଣ ବଢିଆ ସୁନ୍ଦର ଗୀତଟା ଥିଲା, ଦୁପଟ୍ଟା, ଦୁପଟ୍ଟା, ତ ମଥାରେ ଦୁପଟ୍ଟା। ଗୋଟେ ଗୀତ ଶିଖିଛ, ସବୁ ସେଇଟା ସାରିଦେବି। ସବୁ ଲିରିକ୍ସ ସେଇଟାରେ ପଠେଇଛି ତ। ଆଉ ତାପରେ ନେକ୍ସଟ, ନେକ୍ସଟ ତାହେଲେ। Okay. ତମେ ଦୁପଟ୍ଟାରେ ପାର ପାର। ନା, ଆଉ ନାହିଁ, ସରିଗଲା। ତ କଣ କହିବି ତମକୁ ମୁଁ, କୁହ? ଦୁପଟ୍ଟା ବିଷୟରେ କୁହନ୍ତୁ। ନା, ମୁଁ ଦୁପଟ୍ଟା ବିଷୟରେ ତ କହିବିନି। ମୋତେ ଗୋଟେ କିଛି କହିବା ପାଇଁ ଇଚ୍ଛା ହଉଛି। ଗାଳି ଦେବେ, ଗାଳି ଦିଅନ୍ତୁ। ଗାଳି ଦେବିନି। ମୁଁ ତମ ଫ୍ୟୁଚର ୱାଇଫ କୁ ଅଲ୍ the best କହିବା ପାଇଁ ଚାହୁଁଛି ମୋ ତରଫରୁ। कुछ भी हो सकता है। ନା ନା, କିଛି ହବନି, ସେ ଜାଣି ସାରିଛି। ଓକେ, ତମ ଲାଇଫ ର ସବୁଠୁ ହାପି ମୋମେଣ୍ଟ କୋଉଟା? ମୋ ଲାଇଫ ର ସବୁଠୁ ହାପି ମୁମେଣ୍ଟ ଯେତେବେଳେ ମତେ ପ୍ରଥମ ମାନେ ୟୁଟ୍ୟୁବ ରେ ଭିଡିଓ କରିବା ପାଇଁ ମନୋଜ ଭାଇ ମତେ କଲ୍ କରିଥିଲେ ତାଙ୍କ ନମ୍ବରରୁ। ମୁଁ ବହୁତ ଖୁସି ହେଇଥିଲି। ଠିକ ଅଛି, ଲାଇଫ ର ସବୁଠୁ ସ୍ୟାଡ ମୋମେଣ୍ଟ? ଲାଇଫ ର ସବୁଠୁ ସ୍ୟାଡ ମୁମେଣ୍ଟ ଯେତେବେଳେ ଆମ ଟିମ୍ ଭାଙ୍ଗିଗଲା, 2 ବର୍ଷ ପୁରା ରୁମ ରେ ଯୋଉ ଏକା ଥିଲି, ମାନେ କେହି ସେତେବେଳେ ସାଥରେ ନଥିଲେ, ସେଇ 2 ବର୍ଷ ମୋର ବହୁତ ଖରାପ ବିତିଛି। ଓକେ, ଲାଷ୍ଟ ଲାଷ୍ଟ କ୍ୱେଶ୍ଚନ ମୋର ତମକୁ। ଗୋଟେ ଭଲ ମଣିଷ ଭିତରେ କଣ ପାଞ୍ଚଟା ଗୁଣ ରହିଲେ ଅରବିନ୍ଦଙ୍କ ଆଖିରେ ସେ ଜଣେ ଭଲ ମଣିଷ? ପାଞ୍ଚଟା ଗୁଣ, ଫାର୍ଷ୍ଟ ଅଫ ଅଲ୍ ମାନେ ସିଏ ବହୁତ ସାହାଯ୍ୟ କରୁଥିବ ଯେମିତି, ବହୁତ ମ୍ୟାଣ୍ଡେଟରୀ ଯୋଉଟା। ସେକେଣ୍ଡ ଥିଙ୍ଗ ମାନେ ଯଦି ଜଣେ ଯୋଉ ଲଭ୍ ଲଭ୍ ମାନେ ଯୋଉ ରିଲେସନସିପ ରେ ଯଦି ସେ ଲୟାଲ ଥିବ, ତାହେଲେ ଆଖି ବନ୍ଦ କରିକି ତାକୁ ଭରସା କରିହବ, ଦିଟା। ତିନି ନମ୍ବର ହଉଛି ବାପା ମାଙ୍କୁ ଯେମିତି କେବେ ଧୋକା ଦେଇନଥିବ। ମାନେ ବାପା ମା ତ କହିବେ, ଆଉ ବାପା ମାଙ୍କର ଏମିତି ବି ଅଧିକାର ଅଛି, ସେମାନେ ସାହିରେ ବି ତମକୁ ଗାଳି ଦେଇପାରିବେ, ବାକି ସେଇଟା କିଛି ଏମିତି ଲାଗିବା ଦରକାର ସେ ମୋ ବାପା, ସେ ସବୁଆଡେ କହିପାରିବେ। ତିନିଟା। ତାପରେ ହେଲା ଚାରି ନମ୍ବର, ଚାରି ନମ୍ବର ଆଉ କଣ, ଆଉ କଣ? ହଁ, ମାନେ ପଇସା ଥିବ ଠିକ ଅଛି, କିନ୍ତୁ ସେ ଯେମିତି ଚୁଣ୍ଠା ହେଇନଥିବ, ମାନେ କଞ୍ଜୁସ ନଥିବ ଯେମିତି ସେ। ହେଲା, ପଇସା ଥିବ, ମାନେ ମନ ଖୋଲି ଦିଲଦାର ଥିବ। ସେଇଟା ହବା ନିହାତି ଦରକାର। ମୋ ପାଖରେ 1 ଲକ୍ଷ ଟଙ୍କା ଅଛି, ମୁଁ ଯଦି କଞ୍ଜୁସ କଲି, ତାହେଲେ ଲାଭ କଣ ସେ 1 ଲକ୍ଷ ଟଙ୍କା ରହିକି? ତାହେଲେ ଅରବିନ୍ଦ ପୁରା ଦିଲ ଖୋଲିକି ଖର୍ଚ୍ଚ କରନ୍ତି? ମୁଁ ଆଉ ମାନେ ପଇସା ହିସାବରେ ସେମିତି ଖର୍ଚ୍ଚ ହୁଏ, ତା ବୋଲି ନୁହଁ ଯେ 1 ଲକ୍ଷ ଟଙ୍କା ଅଛି, ଗୋଟେ ଦିନରେ ସାରିଦେବି। ଓକେ। କେମିତି ଲାଗିଲା ଆପଣଙ୍କ ଆଜି ପଡକାଷ୍ଟ ଟା ଆଣ୍ଡ କେମିତି ଲାଗିଲା ଏଠିକାର ମାହୋଲ? ନା, ମୁଁ ଫାଷ୍ଟ ଗୋଟେ ପଡକାଷ୍ଟ କୁ ଯାଇଥିଲି, ଏଇଟା ମୋର ସେକେଣ୍ଡ ପଡକାଷ୍ଟ। ମାନେ ଲାଇଫ ରେ ତ ମାନେ ଏତିକି ଏଣ୍ଟରଟେନମେଣ୍ଟ ହେଇନଥିଲି କି ହେବି ବୋଲି ବି ଜାଣିନଥିଲି, ଯୋଉଟା କି ହେଲି ଏଇ ଜାଗାରେ। ବହୁତ ଗେମ୍ ଫନି ଥିଲା, ମଜା ଆସିଲା। ମୋ ସହିତ କଥା ହେଇକି କେମିତି ଲାଗିଲା? ଆପଣଙ୍କ ସହିତ କଥା ହେଇକି ବହୁତ ସୁଇଟ୍ ଲାଗିଲା, କାହିଁକି ନା ଆପଣ ବହୁତ, ମାନେ ବହୁତ କ୍ୟୁଟ୍ ଲୋକ ଜଣେ, ଭଲ ଲାଗିଲା। Thank you, thank you so much. ହଉ, ମୁଁ ରାକ୍ଷୀଟା ଆଣିଛି, ବାନ୍ଧିଦେବି। ତାପରେ ମୁଁ କଣ, ମୋ ଗିଫ୍ଟ ଆଗେ ରଖ। ଗିଫ୍ଟ ରଖିଲା ପରେ ମୁଁ ରାକ୍ଷୀ ଗିଫ୍ଟ ଆପଣ ବାନ୍ଧିଦେବି। ଯାହା କହିବେ, ମୁଁ ଅନଲାଇନ ଅର୍ଡର କରିଦେବି। ନା ନା, ମୁଁ ସେଟା ମୋ ତରଫରୁ କରିବି, ଆପଣ ଥୋଡି କହିବେ। ମୁଁ ସେଟା ଅନଲାଇନ ଅର୍ଡର କରିଦେବି। Okay, thank you so much, ତମେ ଆସିଲ ଆମ ପଡକାଷ୍ଟ କୁ ଆଣ୍ଡ ଏତେ ସାରା ଆମେ ଦି ଜଣ କଥା ହେଲେ। ତା ଭିତରେ ବହୁତ ସାରା ଟ୍ରବଲ ବି ଆସିଲା, but finally we did it, ଆମେ କରିଦେଲୁ ଆଣ୍ଡ ବହୁତ ବଢିଆ ହେଲା ଆମ ପଡକାଷ୍ଟ ଟା। ମତେ ବି ତମ ସହିତ ଆଜିର ଯୋଉ ପଡକାଷ୍ଟ, ମତେ ବହୁତ ଭଲ ଲାଗିଲା। ଆଣ୍ଡ ଲିଟରାଲି ମୁଁ ତମକୁ ସାଲ୍ୟୁଟ କରେ ସେତେବେଳେ, ଯେତେବେଳେ ତମେ ମୁହଁ ଖୋଲିକିନା ସବୁ ଜିନିଷ ସାମ୍ନାରେ ରଖ। Thank you, madam. And it's a best podcast, so thank you so much. ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତମ ଲାଇଫ ଏମିତି ବହୁତ ଆଗକୁ ଯାଅ and ତମେ ଷ୍ଟେପ ପରେ ଷ୍ଟେପ ଚଢି ଚଢିକି ଚାଲ। Thank you so much. ମୁଁ ପୁଣି ନେକ୍ସଟ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ ଆସିକି ଆପଣଙ୍କ ସାମ୍ନାରେ ପହଞ୍ଚିବି। Till then, take care, bye.